गोपी जन वल्लभ गिरिवर धारी जसुदानंदन व्रज जन रंजन जसु यमुना तीरावन तारिणम तीरावन तारि जय राधा माधव कुंज बिहारी जय जय राधा माधव कुंज बिहारी जय बिहारी गोपी जन वल्लभ गिरिवर धारी जसुदानंदन व्रज जन रंजन यमुना तीरावन तारी जय नाथ माधव कुंज बिहारी जय हरे कृष्णा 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 हरे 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 राम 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 हरे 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 Thank you.
हरिनाम संकीर्तन की जय प्रभुपाद की गीताई गौर प्रेमानंदे। हरे कृष्ण। आज रविवार प्रीतिभोजन कार्यक्रम को आपण मान स्वागत। आज आम भगवत भागवतमर षष्ठ स्कंद 11 अध्याय श्लोक नंबर 24 पाठ करिबा एवं तांको विषय रे आलोचना करिबा। मु आगो प्रार्थना करें तापरे आपण ता अनुवाद करिवे। अहम हरे तव पादे कमूले दासानुदास भविताम भूयः मनोस्मरयत् सुपरे गुणैस्ते गुणित वाकर्म करो तुकाय। अहम हरे तव पादे कमूल दासानुदास भवितास्मि भूय मनस्मरता सुपते गुणास्ते गुणित वाकर्म करो तुकाय। अहम हरे तव पादे कमूल दासानुदास भवितास्मि भूय मनस्मरता सुपरेत गुणास्ते गुणित वाक्कर्म करो तुकाय। शब्दानुवाद अहम मु हरे हे भगवान तब आपणकर पादम एक मूल आपणकर श्रीपाद एकमात्र आश्रय दासानुदास दासर अनुदास भवितास्मि मुहेबी भूह पुनराय मन मोर मन स्मरत स्मरण करिपारे असुपाते मोर प्राणनाथंकर गुणान गुणावली ते आपणकर गुणित कीर्तन करू बाक मोर वाक्य कर्म आपणकर सेवा कार्य करतु अनुष्ठान करू काय मो देह। अनुवाद भावार्थ शिल्पोपाद कर शिल्पोपाद कि हे परमेश्वर भगवान जो माने आपणकर पाद पद्म को आश्रय करिसंती मुँ कौन आउ आपणकर सही दासा अनुरास होई पारिबि। हे प्राणपति मुँ जेपरि पुनराय सेमानकर दास होई पारे जेउतपई कि मोर मन सर्वदा आपणकर दिव्य गुणावली स्मरण करि पारिब एवं मोर बाणी जेपरि सर्वदा आपणकर महिमा कीर्तन करिपारिब एवं मो देह जेपरि सर्वदा आपणकर सेवा कार्य संपादन करिपारिब। भावार्थ एही श्लोकरे भक्तिपूर्ण जीवनर सार मर्म वर्णना करछि। प्रथमे भगवानकर दासर दास अनुदास हेबा अवश्य कर्तव्य। श्री चैतन्य महाप्रभु उपदेश देइछन्ति जे निज आचरण करी शिक्षा देउछन्ति जे प्रत्येक जीव सर्वदा ब्रज गोपी मानकर
ପାଦାଙ୍କ ଶ୍ରୀକୃଷ୍ଣଙ୍କର ଦାସଙ୍କର ଅନୁଦାସ ହେବା ଉଚିତ। ଗୋପୀ ଭର୍ତ୍ତୁ ପଦକମଳୟ ଦାସାନୁ ଦାସାନୁ ଦାସ ବାସନା କରିବା ଉଚିତ। ଅର୍ଥାତ୍ ଗୁରୁ ପରମ୍ପରା ଧାରାରେ ଯେ ଭଗବାନଙ୍କର ଦାସର ଅନୁଦାସ ତାଙ୍କୁ ଗୁରୁ ରୂପେ ବରଣ କରିବା ଉଚିତ। ଏହି ନିର୍ଦ୍ଦେଶ ଅନୁସାରେ କାୟ ମନ ବାକ୍ୟ ଏହି ତିନୋଟି ସମ୍ପଦ ନିଯୁକ୍ତ କରିବା ଉଚିତ। ଶ୍ରୀ ଗୁରୁଦେବଙ୍କର ଆଜ୍ଞା ଅନୁସାରେ ଦେହକୁ ସେବାମୂଳକ କାର୍ଯ୍ୟରେ ନିଯୁକ୍ତ କରିବାକୁ ହେବ। ମନ ଦେଇ ନିରନ୍ତର ଶ୍ରୀକୃଷ୍ଣଙ୍କର ଚିନ୍ତା କରିବାକୁ ହେବ ଏବଂ ବାଣୀ ଦେଇ ସର୍ବଦା ଭଗବାନଙ୍କର ମହିମା କୀର୍ତ୍ତନ କରିବାକୁ ହେବ। କେହି ଯଦି ଏହି ଭାବେ ଭଗବାନଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହୁଏ ତାହେଲେ ତା'ର ଜୀବନ ସାର୍ଥକ ହୁଏ। ଓମ ଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁ ନିମିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନବିଷ୍ଟ ସ୍ଥାପିତ ଜେନ ଭୂତଳେ ସ୍ୱୟଂ ରୂପଂ କଦାମୟମ୍ ଯଦାତି ସପଦାନ୍ତିକମ୍। ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁକ୍ତ ପଦକମଳଂ ଶ୍ରୀଗୁରୁ ବୈଷ୍ଣବାଂଶ ଶ୍ରୀରୂପଂ ସାଗରଦାତଂ ସହଗନ ରଘୁନାଥ ନିତାନ୍ତଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧାକୃଷ୍ଣ ପାଦାଂ ସହଗଣ ଲଳିତା ଶ୍ରୀନିତାଂଶ ପାଦାଂଶ ନିତାଂଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ଭୂଷଭାନୁସୁତ ଦେବୀ ପ୍ରଣମାମି ହରି ପ୍ରିୟେ। ନମ ମହାବଦାନ୍ନାୟ କୃଷ୍ଣ ପ୍ରେମ ପଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମେ ଗୌରତି ସେ ନମ ବାଞ୍ଛାକଳ୍ପତରୁବେଶ୍ଚ କୃପା ସିନ୍ଧୁ ଏବଚ ପତିତାନାଂ ପାବନେବୋ ବୈଷ୍ଣବେବୋ ନମୋ ନମଃ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମେ ଗୌରତି ସେ ନମ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶିବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ। ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ହେଉଛି ଏକ ଶୁଭ ଦିନ, ଆଜି ହେଉଛି ମେଷ ସଂକ୍ରାନ୍ତି। ତେଣୁ ଏହି ମେଷ ସଂକ୍ରାନ୍ତିରେ ସବୁ ପଣା କରନ୍ତି, କାହିଁକି ୟାଦିରେ ଆସିବ ଖରାଦିନ ଆସିବ, ତେଣୁ ଏଇଦିନ ପଣା କରନ୍ତି। ତ ତେଣୁ କାହିଁକି ଏଇଦିନ ଏଇଠାରୁ ହିଁ ଗ୍ରୀଷ୍ମର ପ୍ରଭାବ ଅଧିକ ଅନୁଭୂତ ହୁଏ, ତେଣୁ ଆମକୁ ପାନୀୟ ଜଳ ଉପରେ ନିର୍ଭର କରିବାକୁ ପଡ଼େ। ତେଣୁ ଆମେ ସବୁ ଏଇଦିନଠୁ ଆରମ୍ଭ କରୁ ପଣା ପାଣି ସବୁ ଦାନ କରନ୍ତି। ତେଣୁ ଆଜିଠାରୁ ହିଁ ପ୍ରକୃତରେ ମାନେ ପର ଉପକାରର କାର୍ଯ୍ୟ କରିବା ଉଚିତ। ପରକୁ ମାନେ ଜଳ ଦାନ କରିବା, ମାନେ ଖାଦ୍ୟ ଦାନ କରିବା, ଏସବୁ କରାଯାଏ। ତେଣୁ ଆଜିର ଏହି ଶୁଭ ଦିନରେ ଆମେ ଭଗବାନଙ୍କର ଏକ ଭକ୍ତର ଗୁଣଗାନ କରିବା। ତେଣୁ ଆଜିର ଏହି ଶ୍ଳୋକରେ କୁହାଯାଇଛି, ଅହମ୍ ହରେ ତବ ପାଦ କମୂଳ ଦାସାନୁ ଦାସ ଭବିତାସ୍ମି ଅସ୍ମି ଭବିତାସ୍ମି ଭୂୟ ମନ ସ୍ମରତ ସୁପରେତେ ଗୁଣାସ୍ତେ ଗୁଣିତ ବାକ୍ କର୍ମ କରୋତୁ କାୟ। ତେଣୁ ଆଜିର ଏ ଶ୍ଳୋକରେ ଏ ଶ୍ଳୋକ ବୃତାସୁର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ଆମେ ଦେଖିବା, କୁହାଯାଇଛି ବୃତାସୁର ଜଣେ ଅସୁର ଥିଲା, କିନ୍ତୁ ସିଏ ଭଗବାନଙ୍କର ମାନେ ପ୍ରେମପୂର୍ଣ୍ଣ ମାନେ ଭକ୍ତିମୂଳକ ପ୍ରାର୍ଥନା ଜଣାଉଛନ୍ତି। ତେଣୁ ଆମେ ଜାଣିବା ଯେ ପ୍ରକୃତରେ ଏଇ ଯେଉଁ ଅସୁର ସିଏ ଭଗବାନଙ୍କୁ କ'ଣ ପ୍ରାର୍ଥନା କରୁଛି, କହୁଛନ୍ତି ଯେ ହେ ଭଗବାନ, ହେ ପରମ ପୁରୁଷ ଭଗବାନ, ମୁଁ ପତିତ ହୋଇଯାଇଛି, ମୁଁ ବୈଷ୍ଣବରୁ ଏକ ଅସୁର କୂଳେ ଜନ୍ମ ହୋଇଛି, ଏବଂ ଆପଣ କୃପା କରି ପୁନର୍ବାର ମୋତେ ଆପଣଙ୍କର ପାଦ ପଦ୍ମରେ ଶରଣ ଦିଅ, ଆପଣଙ୍କର ଦାସର ଦାସର ଦାସଙ୍କର ସେବା କରିବା ପାଇଁ ସୁଯୋଗ ଦିଅ, ଏବଂ ଆପଣଙ୍କର ଗୁଣଗାନ କରିବା ପାଇଁ ମୋତେ ସୁଯୋଗ ଦିଅ, ଏବଂ ଗୁଣାବଳୀର ସ୍ମରଣ କରିବା ପାଇଁ ସୁଯୋଗ ଦିଅ, ଏବଂ ଏହି ଶରୀର ସାହାଯ୍ୟରେ ଆପଣଙ୍କର ସେବା କରିବାର ସୁଯୋଗ ଦିଅ। ତେଣୁ ବିଶେଷ କରି
ଏକ ଅସୁର ମୁଖରେ ଏଇସବୁ ଭକ୍ତିମୂଳକ ବାଣୀ ଏକ ଆଶ୍ଚମିତ ଲାଗେ। ସାଧାରଣତଃ ଭକ୍ତମାନେ ହିଁ ଭଗବାନଙ୍କର ଗୁଣଗାନ କରନ୍ତି ଏବଂ ସେବାର ଅଭିଳାଷ କରନ୍ତି, କିନ୍ତୁ ଏଠାରେ ଏକ ଅସୁର ସେ ଭକ୍ତି ପୁରା ଅଭିଳାଷ କରୁଛି, ହେ ଭଗବାନ ମୋତେ ପୁନର୍ବାର ସେବାର ସୁଯୋଗ ଦିଆଯାଉ। ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଅସୁର କିଏ ଆଉ ଦେବତା କିଏ। ତେଣୁ ଶାସ୍ତ୍ରରେ କୁହାଯାଇଛି, ବିଷ୍ଣୁ ଭକ୍ତ ଭବେଦୈବ ଅସୁର ତତ୍ ବିପର୍ଯ୍ୟସ୍ତ, କହିଛି ବିଷ୍ଣୁ ଭକ୍ତ ହିଁ ଦେବତା ଏବଂ ତାକୁ ଛାଡ଼ିଦେଲେ ଆଉ ସବୁ ଅସୁର। ତେଣୁ ଅସୁରମାନେ ଯେଉଁମାନେ ଭଗବାନ କୃଷ୍ଣ ବା ବିଷ୍ଣୁଙ୍କୁ ମାନନ୍ତିନି ସେମାନେ ହିଁ ଅସୁର। ଅସୁରମାନେ ଆମେ ଭାବୁଛେ ମାନେ ଦାନ୍ତ ବଡ଼ ବଡ଼ ହେଇଥିବ, ହାତ ବଡ଼ ବଡ଼ ହେଇଥିବ, ଚୁଟି ପୁଟି ଛାଡ଼ିଥିବ, ବିକାଟ ରୂପ ହେଇଥିବ, ତାକୁ ଅସୁର କୁହାଯାଏନି। ଅସୁର ହେଉଛି ଯିଏ ବିଷ୍ଣୁଙ୍କୁ ମାନେ ନାହିଁ, ବିଷ୍ଣୁଙ୍କର ଭକ୍ତ ହୁଏ ନାହିଁ। ଏପରିକି ସେ ବ୍ରହ୍ମା ଶିବ ଦେବତାମାନଙ୍କର ଭକ୍ତ ହେଇପାରେ କିନ୍ତୁ ବିଷ୍ଣୁଙ୍କର ଭକ୍ତ ହେଇନଥିବ, ତାକୁ ହିଁ ଅସୁର କହିବା। ଏପରିକି ରାବଣ, କୁମ୍ଭକର୍ଣ୍ଣ ଏସବୁ ଦେବତାମାନଙ୍କର ଅସୁର ଥିଲେ, ଦେବତାମାନଙ୍କର ଭକ୍ତ ଥିଲେ, ଶିବଜୀଙ୍କର ବ୍ରହ୍ମାଜୀଙ୍କର ଏସବୁ ଭକ୍ତ ଥିଲେ କିନ୍ତୁ ଅସୁର ପଦବାଚେ ଥିଲେ। ତେଣୁ ଏ ଶ୍ଳୋକରେ କୁହାଯାଇଛି ଯେଉଁମାନେ ବିଷ୍ଣୁ ବା କୃଷ୍ଣଙ୍କର ଭକ୍ତ ସେମାନେ ହିଁ ପ୍ରକୃତରେ ଦେବତା। ତେଣୁ ବିଶେଷ କରି କୁହାଯାଇଛି ପ୍ରକୃତରେ କିଏ ଏଇ କଳିଯୁଗରେ କେଉଁମାନେ ଦେବତୁଲ୍ୟ, କେଉଁମାନେ ଅସୁର ତୁଲ୍ୟ। ତେଣୁ ପ୍ରତ୍ୟେକ ଯୁଗରେ ଅସୁର ଅଛନ୍ତି, ଦେବତା ଅଛନ୍ତି। ବିଶେଷ କରି ଆମର ସତ୍ୟ ଯୁଗରେ ଅସୁରମାନେ ଗୋଟିଏ ଲୋକରେ ବାସ କରୁଥିଲେ, ତା'ର ପାତାଳ ଲୋକ ଥିଲା ଅସୁରମାନଙ୍କର, ଏବଂ ଦେବତାମାନେ ସ୍ୱର୍ଗ ଲୋକରେ ବାସ କରୁଥିଲେ। ଦୁଇଟା ଲୋକରେ ହିଁ ଅସୁର ଦେବତା ବାସ କରୁଥିଲେ ଏବଂ ସେତେବେଳେ ଭଗବାନ କିଏ ଆସିଥିଲେ, ନରସିଂହ ରୂପ, ଏବଂ ଅସୁର କିଏ ଥିଲେ, ହୀରାକ୍ଷ ହିରଣ୍ୟକଶିପ। ତେଣୁ ସେତେବେଳେ ଧର୍ମର ଚାରୋଟି ପାଠ ଥିଲା, ସେଥିପାଇଁ ଭଗବାନ ନାଁ ଚାରି ଓ ଅସୁର ନାଁ ମଧ୍ୟ ଚାରି। ଏବଂ ତାପରେ ହେଲା ତୃତୀୟା ଯୁଗ, ତୃତୀୟା ଯୁଗରେ ଧର୍ମର ତିନିଟା ପାଦ ଗୋଟେ ପାଦ ନଷ୍ଟ ହୋଇଗଲା। ତେଣୁ ସେଇଟା ଇଏ ମାନେ ଭଗବାନ ନାଁ ହେଲା ତିନି, ଅସୁର ନାଁ ମଧ୍ୟ ତିନି। ଭଗବାନ କିଏ ହେଲେ, ଶ୍ରୀରାମ, ଏବଂ ଅସୁର ହେଲେ ରାବଣ। ତେଣୁ ସେ ଦୁଇଟା ଦେଶରେ ହିଁ ବିବାଦ ହେଲେ, କିଏ ଶ୍ରୀରାମ ଥିଲେ ଭାରତର ଏବଂ ରାବଣ ଥିଲେ ଶ୍ରୀଲଙ୍କାର, ଦୁଇଟା ଦେଶ। କିନ୍ତୁ ଯେତେ ଦ୍ୱାପର ଯୁଗ ଆସିଲା ସେଥିରେ ଧର୍ମର ଦୁଇଟା ପାଦ ନଷ୍ଟ ହୋଇଗଲା, ତେଣୁ ଆଉ ଦୁଇଟା ପାଦ ରହିଲା। ତେଣୁ ଭଗବାନ ନାଁ ଦୁଇଟି ଅକ୍ଷର, ଅସୁର ନାଁ ଦୁଇଟି ଅକ୍ଷର। ଭଗବାନ ନାଁ କ'ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ କୃଷ୍ଣ ଦୁଇଟା ଅକ୍ଷର, ଏବଂ କଂସ, କଂସ ହେଲା ଅସୁର ଦୁଇଟା ଅକ୍ଷର। ଏବଂ ସେତେବେଳେ ଗୋଟିଏ ପରିବାର ବା କୁଟୁମ୍ବରେ ହିଁ ମାନେ ଦେବତା ଅସୁର ଥିଲେ, ଯେପରି କୃଷ୍ଣ ହେଉଛନ୍ତି କଂସର ଭଣଜା। ତେଣୁ ଗୋଟିଏ ପରିବାର ହିଁ ଗୋଟା ଗୋଟିଏ କୁଟୁମ୍ବରେ ହିଁ ଅସୁର ଥିଲେ, ଦେବତା ଥିଲେ। ତେବେ କଳିଯୁଗରେ ଆସିଲା, କଳିଯୁଗରେ ହେଉଛି ଧର୍ମର ଗୋଟିଏ ପାଦ ଅଛି, ତେଣୁ ଭଗବାନ ନାଁ ଏକ, ଅସୁର ନାଁ ଏକ। ତେଣୁ ଭଗବାନ ନାଁ କ'ଣ, ଓମ୍, ଯେଉଁ ହରେକୃଷ୍ଣ ମହାନ୍ତରେ କି ଓମ୍ର ବିସ୍ତାର, ଓମ୍କୁ ତିନିଟା କହିଛି ଅ ଉ ମ, ଓମ୍ର ତିନିଟା ଅକ୍ଷର ଯୁକ୍ତ ହୋଇ ଓମ୍ ହୋଇଛି। ତେଣୁ ଓମ୍ ହିଁ ପ୍ରକୃତରେ ହରେକୃଷ୍ଣ ମହାମନ୍ତ୍ର, ଏବଂ ଅସୁର ହେଉଛି ମୁଁ, ମୁଁ ମାନେ ଯିଏ କହୁନାହାନ୍ତି, ଇଏ ହେଉଛି ମୋ, ମୁଁ ହିଁ ଏଇ ଦେଶର ରାଜା, ମୁଁ ହିଁ ଏଇ ପରିବାରର ନିୟନ୍ତ୍ରଣକର୍ତ୍ତା। ଏ ଯେଉଁ ମୁଁ ଶବ୍ଦ ହିଁ ଅସୁର, ଅସୁରମାନେ ଆଗରୁ ଯେମିତି ଅନ୍ୟ ଯୁଗମାନଙ୍କରେ ସବୁ, ଅନ୍ୟ ଯୁଗମାନଙ୍କରେ ସବୁ ଯେଉଁ ଦାନ୍ତ ବଡ଼ ବଡ଼, ଚୁଟି ବହୁତ ବଡ଼, କିନ୍ତୁ ଏ ଯୁଗରେ ଅସୁର ହେଉଛି ନିଜର ହୃଦୟରେ ହିଁ ଅସୁର ବାସ କରିଛି। ମୁଁ ମାନେ ଏଇ ଆମ ଏଇ ହୃଦୟରେ ଦେବତା ଅଛନ୍ତି, ଅସୁର ମଧ୍ୟ ଅଛନ୍ତି। ତେଣୁ ଆମେ କିପରି ଜାଣିବା, ତେଣୁ କିପରି ସେ ଅସୁର କି ଇଏ ହେଉଛି ଦେବତା, ସିଏ ହେଉଛି ଭଗବାନଙ୍କର ଭକ୍ତ, ସିଏ ହେଉଛି ଅଭକ୍ତ। ତେଣୁ ବିଶେଷ କରି ଏହି ଭାଗବତ ଗୀତାରେ ସବୁ ଗୁଣ ବର୍ଣ୍ଣନା କରାଯାଇଛି ଯେ
ଅସୁର କିଏ ଆଉ ଦେବତା କିଏ। ତେଣୁ ଭଗବତ ଗୀତାର କହିଛି ଦୟା ଦମ୍ଭ ଦୟା ଅଭିମାନସ କ୍ରୋଧ ପୌରୁଷମେବ ଚ ଅଜ୍ଞାନମ ଚ ଆଭିଜାତସ୍ୟ ପାର୍ଥ ସମ୍ପଦ ଆସୁରିମ। ଅସୁର ମାନେ କାହାକୁ କହିବା? ଏଇ ଶ୍ଳୋକରେ କୁହାଯାଇଛି କୁହାଯାଇଛି ଯାହାର ଯିଏ ଦାମ୍ଭିକ ଗର୍ବୀ ଏବଂ ଅଭିମାନ କ୍ରୋଧୀ ଏବଂ ପୌରୁଷ ମାନେ ବହୁତ ବଳବାନ ବୋଲି ବିଚାର କରେ ଏବଂ ଅଜ୍ଞାନୀ ଥାଏ ଏବଂ ଆଭିଜାତ ପରିବାରରେ ଜନ୍ମ ହେଲା ବୋଲି ଅଭିମାନ କରେ ତାକୁ ହିଁ ଅସୁର ବୋଲି କହିବା। ଯେଉଁମାନଙ୍କ ଗର୍ବ ଦମ୍ଭ କ୍ରୋଧ ଅଭିମାନ ଥାଏ ତାକୁ ହିଁ ଅସୁର ବୋଲି କହିବା। ଏସବୁ ଅସୁରର ଗୁଣ। ଆମ ଭିତରେ ଯଦି ଏଇ ଗୁଣ ସବୁ ଅଛି ତାହେଲେ ଆମେ ଭଗବାନଙ୍କର ଭକ୍ତ ହୋଇପାରିବାନି, ଆମେ ଭଗବାନଙ୍କର ବିରୋଧୀ ହୋଇଯିବା, ଭଗବାନଙ୍କୁ କେବେ ମାନିବାନି। ଏବଂ ମଧ୍ୟ ଭକ୍ତମାନଙ୍କର ଗୁଣ ମଧ୍ୟ ସେହି ଭଗବତ ଗୀତାରେ କୁହାଯାଇଛି। ତେଣୁ ଭକ୍ତମାନଙ୍କର ଗୁଣ କ'ଣ କରିଛି? ନିର୍ଭୟତା, ଭଦ୍ରତା, ବିନମତା, ଦୃଢ଼ତା, ତେଜ, କ୍ଷମା, ଧୈର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ଈର୍ଷାଶୂନ୍ୟତା, ଅନ୍ୟକୁ ସମ୍ମାନ ଦେବା, ଅହିଂସା, ସତ୍ୟ, ଅକ୍ରୋଧ, ତ୍ୟାଗ, ଶାନ୍ତି, ଦୟା, ଏସବୁ ହେଉଛି ଭକ୍ତର ଗୁଣ। ଯାହାର ଏହିସବୁ ଗୁଣ ଅଛି ସିଏ ହିଁ ଭଗବାନଙ୍କର ଭକ୍ତ ହୋଇପାରିବେ। ତେଣୁ ଆମେ ଦେଖିବା ଏଇ ଯେଉଁ ଯୁଗରେ ଚୈତନ୍ୟ ମହାପ୍ରଭୁ ଦେଖିଲେ ସମସ୍ତେ ହେଉଛନ୍ତି ଅଭକ୍ତ, ସମସ୍ତ କଥାରେ ଦୁର୍ଗୁଣ ଭର୍ତ୍ତି ହୋଇଅଛି। ତେଣୁ ସେ କିପରି ଭଗବାନଙ୍କର ଭକ୍ତ ହୋଇପାରିବେ? ତେଣୁ ଚୈତନ୍ୟ ମହାପ୍ରଭୁ ଏକ ଅସ୍ତ୍ର ନେଇକି ଆସିଲେ, ସେହି ଅସ୍ତ୍ର ଦ୍ୱାରା ଯେଉଁମାନେ ଅଭକ୍ତ ସେମାନେ ଭକ୍ତରେ ପରିଣତ ହୋଇଗଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚତୁର୍ମୂର୍ତ୍ତି କହୁଛନ୍ତି, ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ କତ ନିଦ୍ରା ଯାଅ ମାୟା ପିସା ଚିର କୋଳେ, ଆଣିଛି ଔଷଧି ମାୟା ନାସିବାର ପାଇଁ ହରେ କୃଷ୍ଣ ମହାମନ୍ତ୍ର ଲଓ ତୁମେ ମାଗି। ତେଣୁ ପ୍ରକୃତରେ ଆମ ଶରୀର ସବୁ ଆସୁରିକ ପ୍ରବୃତ୍ତି ଭର୍ତ୍ତି ହୋଇକି ଅଛି, ତେଣୁ ତାକୁ କିପରି ନାଶ କରିବା? ଚୈତନ୍ୟ ମହାପ୍ରଭୁ ଏକ ଔଷଧ ଆଣିଛନ୍ତି, ସେ ଔଷଧ ଯଦି ଆମେ ମାଗିକି ନେଇଯିବା, ଅଭ୍ୟାସ କରିବା ବା ଖାଇବା, ଯେପରି ରୋଗ ଡାକ୍ତର ପାଖକୁ ଯିବା, ଡାକ୍ତର ଆମକୁ ଔଷଧ ଦିଏ, ଔଷଧ ଖାଇଲା ପରେ ହିଁ ଆମ ରୋଗ ଭଲ ହୁଏ। ତେଣୁ ଏହି ସଂସାରରେ ସମସ୍ତେ ଭବ ରୋଗୀ, ଏହି ଭବ ରୂପକ ରୋଗରେ ଆକ୍ରାନ୍ତ ସମସ୍ତଙ୍କର ଯେଉଁ ମାୟା ବା ମାୟା ବା ଯାହା ନୁହେଁ ତାକୁ ହିଁ ଆମେ ସତ୍ୟ ବୋଲି ମାନୁଛେ, ତେଣୁ ତାକୁ ଆମେ ନିଜେ ଗର୍ବ ବୋଲି ଅନୁଭବ କରୁଛେ। ଯେପରି ଏକ କୁକୁର ସେ ଏକ ଜାଗାକୁ ମାଡ଼ି ବସିଥାଏ, ମାନେ ସେ ଜାଗାରେ ଜନ୍ମ ହୁଏ, ସେ ଭାବିନେରେ ଏଇ ଜାଗାଟା ହିଁ ମୋର, ସିଏ ଅନ୍ୟ କୁକୁର ଯେତେବେଳେ ଆସନ୍ତି ତାକୁ ସେ ଭୁକେ, କାହିଁ ଭୁକେ? ସେ କହେ ଏଇଟା ହିଁ ମୋର, ମୁଁ ହିଁ ଏଠି ଉପଭୋଗ କରିବି, ମୁଁ ଯାହା ଏଠି ହିଁ ଚଳପ୍ରଚଳ କରିବି, ଅନ୍ୟମାନେ କେହି ଆସିପାରିବେ ନାହିଁ, ସେଥିପାଇଁ ସେ ଭୁକେ ଅନ୍ୟମାନଙ୍କୁ। ସେହିପରି ଆମେମାନେ ଏ ସଂସାରରୁ କିଛି ଦିନ ପାଇଁ ଆସିଛେ, କିନ୍ତୁ ଆମେ ସବୁ ଜାଗା ମାଡ଼ି ହୋଇଛେ, ଆମେ ହେଉଛେ ଏଇ ଜାଗାଟା ମୋର, ଏଇ ଘର ମୋର, ଏଇ ସ୍ତ୍ରୀ ପିଲାମାନେ ସବୁ ମୋ ଅଧୀନରେ, ଏବଂ ଏ କମ୍ପାନୀ ହେଉଛି ମୋର, ଏଇସବୁ ମୁଁ ମୋର ଯେଉଁ ଜ୍ଞାନ ସିଏ ହିଁ ଅସୁର। ଯେଉଁ ଆମର ଯେଉଁ ଭାବୁଛେ ମୁଁ ପ୍ରକୃତରେ ମୋର, ଏଇଟା ପ୍ରକୃତରେ ଆପଣଙ୍କର ନୁହେଁ, ଆପଣ କିଛି ଦିନ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଆପଣ ଏହାର ସୁରକ୍ଷା ପାଇଁ, କିଛି ଦିନ ପରେ ସିଏ ଆଉକାର ହୋଇଯିବ। ସେହିପରି ଏ ସଂସାରଟା ହେଉଛି ଭଗବାନଙ୍କର, ଈଶାବାସମ ଇଦମ୍ ସର୍ବମ, ଏ ଯାହା ଆପଣ ଦେଖୁଛନ୍ତି ତାହା ହେଉଛି ଭଗବାନଙ୍କର, ଆମର କିଛି ନୁହେଁ। ଆମେ ଏଠି ଖାଲି ସୁରକ୍ଷା ଦେବାକୁ, ଆମକୁ ଏ ଘରଟା ଦିଆଯାଇଛି ଆମକୁ ଖାଲି ସୁରକ୍ଷା ପାଇଁ, କେତେ ବର୍ଷ? 60-70 ବର୍ଷ, ତାପରେ ଆମେ ମୃତ୍ୟୁ ହୋଇଯିବା, ଆଉ କିଏ ତା'ର ଅଧିକାରୀ ହୋଇଯିବ। ତେଣୁ ବିଶେଷ କରି ଏଇ ଯେଉଁ ମୁଁ ମୋର ଭାବ ହିଁ ଅସୁର, ଯେଉଁଦିନ ଏ ମୁଁ ମୋର ଭାବକୁ ଆମେ ଜାବୁଡ଼ି ଧରୁଥିବା ତାହେଲେ ଏ ସଂସାରରେ ହିଁ ଆମେ ଘୂର୍ଣ୍ଣମାନ ହେଉଥିବା, ବାରମ୍ବାର ଏତେ ଜନ୍ମ ହେଉଥିବା, ବାରମ୍ବାର ମୃତ୍ୟୁ ହେଉଥିବା। ତେଣୁ ଏ ସଂସାରକୁ ଉପଭୋଗର ଯେଉଁ କାମନା ଅଛି ସେଇ ଉପଭୋଗ କାମନା ଯୋଗୁଁ ଆମେ ବାରମ୍ବାର ଏଇ ଜଗତରେ ଜନ୍ମଗ୍ରହଣ କରୁଛେ। କିନ୍ତୁ ଯେତେବେଳେ ଏ ଯେଉଁ ଉପଭୋଗର କାମନାକୁ ତ୍ୟାଗ କରି ସେବନ୍ମୁଖୀ ହେବା, ମାନେ ଭଗବାନଙ୍କର ସେବାକୁ, ସେବାର ପ୍ରବୃତ୍ତିକୁ ଆଦରିବା, ତାହେଲେ ଏ ସଂସାରରୁ ଆମେ ମୁକ୍ତି ହୋଇପାରିବା। ଏ ସଂସାରର ଯେଉଁ ଦୁଃଖ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି,
ए दुखर आम सबुदिन निस्तार ही भगवान धाम को जापर तेणु ये संसार हो दुखालयम अश्वासतम ये मान ये संसारटा हो दुखर घर एवं कहीं शाश्वत नुहे कहीं स्थिरस्थायी नुहे तेणु आम को चैतन्य महाप्रभु एक औषध आनी देखते जो औषध को आम खाइले आम ये भव रोग सब भल हो भव रोग कौन ये जो मु मोर भाव ही भव रोग ये भव रोग आम निस्तार पाई तेणु चैतन्य महाप्रभु कहते जीव जाग गोरा चांद बोले कत निद्रा जाओ माया पिशा चीर कोले ये जो आम माया जगत अच्छे ए माया हूँ पिशाची पिशाची भूत क्या लगिले ता तंटी छिपी रक्त शोषे तेणु ये माया जगत आमको प्रति क्षण कष्ट तेणु ये कष्ट उधार पाइबार एकमात्र बाट चैतन्य महाप्रभु ये युगरे आनी युगधर्म हरे कृष्ण महामंत्र कौन हरे कृष्ण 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 हरे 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 राम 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 हरे हरे आज जो विषय आम पाठ करुचे ये विषय जड़े असुर से भगवान प्रिय भक्त हो पार तेणु विशेषकर असुर मैंने भगवान को मानती विष्णु को माने खातिर करते भगवान किए अच्छा सी जापारे कि असुर भगवान भक्त भगवान गुणगान कर भगवान मत आपणकर दासर सेवा दिव तेणु यही श्लोक आम जानवाजे प्रकृत आम भगवान डायरेक्ट भक्त हो पारानी भगवान सीधा सड़क भक्त हो पार कि बहुत लोग सीधा सड़क भगवान पूजा करती भगवान सब करती भगवान कहते मोर जे सीधा सड़क भक्त बा डायरेक्ट भक्त सी मोर भक्त नुहे किए मोर भक्त जी मोर भक्तर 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 भक्त सी ही मोर भक्त तेणु ये चैतन्य महाप्रभु कहते जे गोपी भर्तु पद कमल दासानु दासानु दास गोपी मैंने भगवान शुद्ध भक्त थे गोपी मैने दास दासर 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 आम जी दास हो पार ताले भगवान भक्त हो पार तेणु भगवान आम भगवान उपगुण को जापरबानी तेणु किपर जाना जैसे भगवान जे शुद्ध भक्त सी आम को जनइबे जे यही पथरे गले आम भगवान पाई तापर आम से पथरे गले आम भगवान पाई आम भगवान पाक जापर रास्ता जाने कहीं भगवान रूपगुण आमको जनाना तेणु एठार वृत्तासुर जड़े असुर थे किंतु भगवान को प्रिय श्लोक प्रिय प्रार्थना किपर कर कारण सी पूर्व जन्मरे जड़े देवता थे जड़े मैंने भक्त थे सी हूँ चित्रकेतु राजा आपड़ शुणी भागवत ये चित्रकेतु राजा जड़े महान मान राजा थे ये शशागर धरा सब टोटाल पृथ्वीर राजा थे किंतु ताकर सब किसी कुशल सी तर प्रजा मैंने अधीन काम करते मंत्री मैंने सब अधीनस्थ थे पर स्त्री मैंने सब अधीनस्थ थे एवं राज्य में किसी असुविधा नाला धन सम्पत्तिर कौन अभाव नाला तेणु राजा परम आनंद मैं राज्य शासन करते कि एकम्र दुख रही कौन से दुख पुत्र नाला उत्तराधिकारी किए राज्य शासन कर मानने उत्तराधिकारी नथिले सेतिपाई एते राज्य एत औसर्य थिले मानने गोटे दुख ता सदार विषादित करूला तेणु संसार हो समस्तर कि दुख अच्छी सब प्रकार सुख अच्छी कि गोटे दुख भगवान दे संसार जार जिते प्रकार औसर्य था पचे भगवान दुख दे कि ना कि दुख देखिए क्या शारीरिक दुख क्या मानसिक दुख क्या पारिवारिक दुख ए सबू दुख ना कि दुख देखिए तेणु विशेषकर ये दुखरे पड़े ही आम भगवान को प्रार्थना करपर तेणु जो थे से चित्रकेतु महाराज राज्य को किए महान ऋषि अंगिरामुनि आसु अंगिरामुनि को राजा जो देखिले राजा जपरी साधु सन्त मैने आम घर को गले आम स्वागत करूँ जलदान दौ प्रसाद दौ विभिन्न प्रकार सेवा करूँ सेपरि अंगिरामुनि को देखिकी ए चित्रकेतु महाराज ताकू बसिया आसन दे पाद धौत करदे मान पानी जल दे सबू प्रकृत सेवा प्रत्येक गुरुस्तर धर्म होती अतिथि सेवा
ଅତିଥି ସେବା ହେଉଛି ତାଙ୍କ ପରମ ଧର୍ମ। ତେଣୁ ଅତିଥିକୁ ଆମେ ଯଦି ସେବା କରୁନେ ଆମେ ଏକ ନର୍କ ଅଛି, ସେ ନର୍କକୁ ଯିବା, ସେଠାରେ ମାନେ କଷ୍ଟ ଭୋଗିବା। ତେଣୁ ଅତିଥିମାନେ ଯେଉଁମାନେ ତିଥି ବାର କିଛି ନଥାଇ ହଠାତ୍ ଆସି ପହଞ୍ଚି, ସେମାନଙ୍କୁ ଅତିଥି। ଆଜିକାଲି ଫୋନ୍ କରିଦେଉଛନ୍ତି ଆମେ ଏତିକି ବେଳେ ଯାଇ ପହଞ୍ଚିବୁ, ସିଏ ଅତିଥି ନୁହେଁ। ଯିଏ ହଠାତ୍ ଆସିକି ଆପଣଙ୍କ ଗୃହରେ ପହଞ୍ଚିଲା ସିଏ ହେଉଛି ଅତିଥି, ତାଙ୍କର ସେବା କରିବା ଆପଣଙ୍କ ହେଉଛି ଧର୍ମ। ତେଣୁ ଏ ଅଙ୍ଗିରାମୁନି ହଠାତ୍ ଆସିକି ଚିତ୍ରକେତୁଙ୍କ ମହାରାଜଙ୍କ ରାଜ୍ୟରେ ପ୍ରବେଶ କଲେ। ତେଣୁ ଚିତ୍ରକେତୁ ମହାରାଜ ତାଙ୍କୁ ଅଭ୍ୟର୍ଥନା କଲେ, ଅତିଥିର ଅଭ୍ୟର୍ଥନା, ଏବଂ ତାଙ୍କୁ ସନ୍ତୁଷ୍ଟି କଲାପରେ ତାଙ୍କୁ ଆରାମ ମାନେ ଖାଦ୍ୟ ପ୍ରସାଦ ଦେଲାପରେ ତାକୁ ଅଙ୍ଗିରାମୁନି ଦେଖିଲେ ରାଜାଙ୍କର ସବୁ ପ୍ରକାର ସୁଖ ଅଛି, କିନ୍ତୁ ତାଙ୍କ ମନରେ ଟିକିଏ ଦୁଃଖ ଅଛି। ତେଣୁ ଅଙ୍ଗିରାମୁନି ତାକୁ ପ୍ରଶ୍ନ କଲେ ଯେ ଆପଣଙ୍କର ରାଜ୍ୟରେ ସବୁ କୁଶଳ ତ? ରାଜା କହିଲେ ଆମର ସବୁ କୁଶଳ, କିନ୍ତୁ ଗୋଟିଏ ଦୁଃଖ ରହିଯାଇଛି, ଯେପରି ଧଳା ବସ୍ତ୍ରରେ ଗୋଟିଏ କଳା ଦାଗ ବାହାରକୁ ଦେଖାଯାଏ, ଯେପରି ଆମ ମନରେ ଯେମିତି ଗୋଟିଏ ଦୁଃଖ ଅଛି, ସାଧୁସନ୍ଥମାନେ ଆପଣଙ୍କର ମନକୁ ଜାଣିପାରନ୍ତି ଯେ ଏହାର କିଛି ନା କିଛି ଦୁଃଖ ଅଛି। ତେଣୁ ଅଙ୍ଗିରାମୁନି ଜାଣିପାରିଲେ ଯେ ଏହାର ସବୁ ସମ୍ପୃତି ଥିଲେ ମଧ୍ୟ କିଛି ଦୁଃଖ ଅଛି, ତେଣୁ ଦୁଃଖକୁ ପ୍ରକାଶ କରିବା ପାଇଁ ଚିତ୍ରକେତୁ ମହାରାଜକୁ କହିଲେ। ଚିତ୍ରକେତୁ ମହାରାଜ କହିଲେ ମୋର ସବୁ ପ୍ରକାର କୁଶଳ, କିନ୍ତୁ ଗୋଟିଏ ଦୁଃଖ ରହିଛି। କ'ଣ ଦୁଃଖ? ମୋର ପୁତ୍ର ସନ୍ତାନ ନାହାନ୍ତି। ମୁଁ ଏହି ପୁତ୍ର ସନ୍ତାନ ପାଇଁ ଗୋଟିଏ ପରେ ଗୋଟିଏ ସ୍ତ୍ରୀ ବିବାହ କରି କରି ଗୋଟିଏ ସ୍ତ୍ରୀ ସିଏ ବିବାହ କରିଥିଲେ ସେ ରାଜା, କିନ୍ତୁ ସବୁ ସ୍ତ୍ରୀ ଥିଲେ ବନ୍ଧ୍ୟା ଥିଲେ, କାହାର ପୁତ୍ର ସନ୍ତାନ ହେଉନଥିଲା। ତେଣୁ ରାଜାଙ୍କର ବହୁତ ମାନେ ଚିନ୍ତା ଥିଲା ଯେ ପୁତ୍ର ସନ୍ତାନ ମୋର ହେଉନି। ତେଣୁ ଅଙ୍ଗିରାମୁନିକୁ ଚିତ୍ରକେତୁ ମହାରାଜ ପ୍ରାର୍ଥନା କଲେ ମୋର ଏଇ ଦୁଃଖଟି ହିଁ ଅଛି, ତେଣୁ ଆପଣ ଯଦି ମୋର ଏଇ ଦୁଃଖଟାକୁ ନିବାରଣ କରିପାରିବେ ତାହେଲେ ନିଶ୍ଚିତ ରୂପେ ମୁଁ ଆପଣଙ୍କର ଋଣୀ ହୋଇ ରହିବି। ଅଙ୍ଗିରାମୁନି ଦେଖିଲେ ଯେ ତାଙ୍କର ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ, ତେଣୁ ଯେତେ ସ୍ତ୍ରୀ ଗ୍ରହଣ କଲେ ମଧ୍ୟ ପୁତ୍ର ସନ୍ତାନ ହେଉନାହାନ୍ତି। ତେଣୁ ଅଙ୍ଗିରାମୁନିକୁ ରାଜା ଅନୁରୋଧ କଲେ ଯେ ମୋତେ ଗୋଟେ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ। ତେଣୁ ଅଙ୍ଗିରାମୁନି କହିଲେ ତୁମ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ, ଯଦି ମୁଁ ଆପଣ କହୁଛନ୍ତି ମୁଁ ଆପଣଙ୍କର ଅଭ୍ୟର୍ଥନାରେ ପ୍ରସନ୍ନ ଅଛି, ତେଣୁ ଆପଣଙ୍କୁ ପ୍ରଦାନ କରିପାରିବି, କିନ୍ତୁ ସିଏ ଆପଣଙ୍କର ହର୍ଷ ଶ୍ଳୋକର କାରଣ ହେବ, ମାନେ ଆନନ୍ଦର କାରଣ ହେବ ଏବଂ ଦୁଃଖର ମଧ୍ୟ କାରଣ ହେବ। ତେଣୁ ଚିତ୍ରକେତ ମହାରାଜ କହିଲେ ନାହିଁ ମାମୁଁ ଠାରୁ କ'ଣ ଆମ ଭଲ, ଯଦି କିଛି ପୁତ୍ର ସନ୍ତାନ ନାହିଁ, ଯଦି କୌଣସି ଦୁଃଖର କିଏ ଦେବା ପାଇଁ କିଏ ପୁତ୍ର ସନ୍ତାନ ଆସିବ ତାହେଲେ ଯେଉଁ ଅପୂର୍ତ୍ତିକ ଦୋଷ ସେଥିରୁ ଆମେ ମୁକ୍ତ ହୋଇଯିବା। ପ୍ରକୃତରେ ପୁତ୍ର ସନ୍ତାନର କାହିଁକି ଆବଶ୍ୟକତା? ଏକ ପୁତ ନାମକ ଏକ ନକ ଅଛି, ଏହି ନକରୁ ଉଦ୍ଧାର ପାଇବା ପାଇଁ ପ୍ରତ୍ୟେକ ପରିବାରରେ ପୁତ୍ର ସନ୍ତାନ ଦରକାର, ପୁତ୍ର କନ୍ୟା ସନ୍ତାନ ଦରକାର, ତାଦ୍ୱାରା ଆମେ ଏକ ନକ ପୁତ ନାମକ ନକରୁ ଉଦ୍ଧାର ପାଇପାରିବା। ତେଣୁ ରାଜା କହିଲେ ମୋର ପୁତ୍ର ସନ୍ତାନ ନାହିଁ, ଯଦି ଅଙ୍ଗିରାମୁନି ଗୋଟେ ପୁତ୍ର ସନ୍ତାନ ଦେବେ ଏବଂ ଦୁଃଖର କାରଣ ହେବ, ଠିକ୍ ଅଛି ଦିଅନ୍ତୁ। ତା'ପରେ ଅଙ୍ଗିରାମୁନି ତାଙ୍କୁ ଏକ ଯଜ୍ଞର ଚରୁ ଦେଲେ, କହିଲେ ତୁମର ଯିଏ ପ୍ରିୟ ପତ୍ନୀ ତାଙ୍କୁ ଦେଇଦେବ, ତାଦ୍ୱାରା ତୁମର ପୁତ୍ର ସନ୍ତାନ ଜାତ ହେବ। ତେଣୁ ଚିତ୍ରକେତୁ ମହାରାଜ ତାହି ଚରୁକୁ ନେଇକି ତାଙ୍କର ପ୍ରିୟ ରାଣୀ ଥିଲେ କୃତଦୁପ୍ତି, ସେ କୃତଦୁପ୍ତି ରାଣୀକୁ ଯିଏ ବଡ଼ ରାଣୀ ଥିଲେ ତାଙ୍କୁ ସେ ପ୍ରଦାନ କଲେ, ଏବଂ ପ୍ରଦାନ କରିବା ଦ୍ୱାରା କୃତଦୁପ୍ତି ଗର୍ଭବତୀ ହେଲେ, ଗର୍ଭବତୀ ହେଇ ପୁତ୍ର ସନ୍ତାନ ଜାତ ହେଲା। ପୁତ୍ର ସନ୍ତାନ ଜାତ ହେଲା ଯେ ରାଜା ଏବଂ ରାଜ୍ୟରେ ସବୁ ଆନନ୍ଦର ଲହଡ଼ି ଖେଳିଗଲା, ସବୁ ଆନନ୍ଦିତ ହେଲେ, ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସବୁ ଆନନ୍ଦିତ ହେଲେ। ଆନନ୍ଦ ପାଇବା ପରେ କିଛି ଦିନ ଆନନ୍ଦର ଗଢ଼ିଲା ପରେ ଅଙ୍ଗିରାମୁନି କହିଥିଲେ କ'ଣ ହର୍ଷ ଆଉ ଶ୍ଳୋକର କାରଣ ହେବ, ମାନେ ଆନନ୍ଦର କାରଣ ହେଲ ମଧ୍ୟ ଦୁଃଖର କାରଣ ହେବ। ଏ ସଂସାରରେ ସବୁଦିନ ପାଇଁ କିଏ ଦୁଃଖ ଭୋଗନ୍ତିନି କି ସବୁଦିନ ପାଇଁ କିଏ ସୁଖ ଭୋଗନ୍ତିନି, ଯେପରି ରାସ୍ତାରେ ଗଲେ ଉଠାଣି ଗୋଡ଼ାଣି ଅଛି, ସେମିତି ଏ ସଂସାରରେ ଆନନ୍ଦ ପରେ ଦୁଃଖ, ଦୁଃଖ ପରେ ଆନନ୍ଦ, ଏସବୁପରି ଅଛି। ଏ ହେଉଛି ଦୁଃଖ ସୁଖ ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଦୁଃଖ ପରେ ସୁଖ ନିଶ୍ଚିତ ଆସିବ ଏବଂ ସୁଖ ପରେ ଦୁଃଖ ମଧ୍ୟ ନିଶ୍ଚିତ ଆସିବ। ତେଣୁ ଏହାର ସୁଖର ଦିନ ସରିଗଲା, ଦୁଃଖର ଦିନ ଆସିଗଲା। କ'ଣ ଏ ଯେଉଁ କୃତଦୁମିଙ୍କର ଯେଉଁ ସୌତୁଣୀମାନେ ଥିଲେ ବା ଏ ରାଜାଙ୍କର ଆଉ ଅନ୍ୟ ପତ୍ନୀମାନେ ଥିଲେ ସେମାନେ ଈର୍ଷାନୁତ ହେଲେ ଯେ ସେ ରାଣୀଙ୍କର ପୁତ୍ର ଥିବାରୁ ରାଜା ସେ ରାଣୀକି ବେଶୀ ଭଲ ପାଉଛନ୍ତି, ଆମମାନଙ୍କୁ ବେଖାତିର କରୁଛନ୍ତି, ମାନେ ଭଲ ପାଉନାହାନ୍ତି। ତେଣୁ ଏହାର କାରଣ କ'ଣ? ଏଇ ପୁତ୍ର ସନ୍ତାନ। ତେଣୁ ଏଇ ପୁତ୍ର ସନ୍ତାନ ଥିବାରୁ ସିନା ସେ ରାଣୀକି ସେ ଭଲ ପାଉଛନ୍ତି, ଏ ପୁତ୍ର ସନ୍ତାନକୁ ଖଲାସ କରାଯିବ ମାନେ ମାରି ଦିଆଯିବ, ତା'ର ରାଜା ପୁଣି ଆମକୁ ବି ଭଲ ପାଇବେ। ତେଣୁ ବିଶେଷ କରି ଏ ସଂସାରର ଈର୍ଷା ହେଉଛି
ପୁରା ମହାନ ଶତ୍ରୁ। ତେଣୁ ଈର୍ଷାଳୁ ଲୋକ କେବେ ହେଲେ ଅନ୍ୟର ଅନ୍ୟର ଯେଉଁ ମାନେ ବଡ଼ି ମାନେ ତା ଉତ୍କର୍ଷତାକୁ ସହିପାରେ ନା, ଅନ୍ୟର ଯେଉଁ ମାନେ ଆବିର୍ଭାବତାକୁ ଉନ୍ନତିକୁ ସହିପାରେ ନା ଯେ ଈର୍ଷାଳୁ ଲୋକ। ତେଣୁ ଏଇ ଈର୍ଷା ଯୋଗୁଁ ଅନ୍ୟ ରାଣୀମାନେ ଏଇ ପୁତ୍ରକୁ ବିଷପାନ କରିଦେଲେ। ବିଷପାନ କରିଦେଲା ପରେ ପୁତ୍ର ସନ୍ତାନ ମରିଗଲା। ମରିଗଲା ପରେ ମାନେ ସେ ରାଜ୍ୟରେ ପୁରା ଶୋକର ଛାୟା ଖେଳିଗଲା। ରାଜା ଯେପରି ସୁନା ପ୍ରାପ୍ତ ହୋଇ ସୁନା ମୁଣ୍ଡା ପ୍ରାପ୍ତ ହୋଇ ତାକୁ ପୁଣି ହରାଇଦେବା ଯେପରି ଦୁଃଖ, ଏବଂ ଯେପରି ଏକ ମୂଲ୍ୟବାନ ରତ୍ନ ପ୍ରାପ୍ତ ହେଲେ ତାକୁ ପୁଣି ହରାଇଦେବା ଯେପରି ଦୁଃଖ, ସେପରି ରାଜା ପୁତ୍ର ସନ୍ତାନ ପ୍ରାପ୍ତ ହୋଇ ତାକୁ ପୁଣି ହରାଇଦେବାର ଦୁଃଖ ବହୁତ ବଢ଼ିଗଲା। ମାନେ ଆଗରୁ ଯେଉଁ ଦୁଃଖ ଥିଲା ତା'ର 100 ଗୁଣରେ ବୃଦ୍ଧି ପାଇଗଲା ଦୁଃଖ। ଏ ଦୁଃଖରେ ସେ ମର୍ମାହତ ହୋଇ ଚିତ୍କାର କରି କାନ୍ଦୁଛନ୍ତି। ରାଜା ରାଣୀ ଏବଂ ଯେଉଁମାନେ ବିଷ ଯାଇଥିଲେ ସେମାନେ ମଧ୍ୟ ଅଭିନୟରେ କାନ୍ଦୁଛନ୍ତି। ପ୍ରଜାବାସୀମାନେ ସବୁ କାନ୍ଦୁଛନ୍ତି। ଏହି କାନ୍ଦିବାର ଶବ୍ଦ ଅଙ୍ଗିରା ମୁନିଙ୍କ କାନରେ ପଡ଼ିଲା। ତେଣୁ ଅଙ୍ଗିରା ମୁନି ନାରଦ ମୁନିଙ୍କ ସହିତ ଚିତ୍ରକେତୁ ମହାରାଜଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ବୁଝାଇଲେ, ଦେଖ ଏ ସଂସାର ହେଉଛି ଅନିତ୍ୟ, ଏ ସଂସାରରେ କେହି କାହାର ନୁହେଁ, ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଆମେ କିଛି ଦିନ ପାଇଁ ଏ ସଂସାରରେ ଏକାଠି ହୋଇଯାଇଛି, କିଏ କାହାର ପୁତ୍ର ହୋଇଛି, କିଏ କାହାର ସ୍ତ୍ରୀ ହୋଇଛି, କିଏ କାହାର ସ୍ୱାମୀ ହୋଇଛି, କିଏ କାହାର ଭାଇ ହୋଇଛି, ଏସବୁ ଆମେ କିଛି ଦିନ ପାଇଁ ସମ୍ବନ୍ଧ ଯୋଡ଼ିଛେ ଏବଂ ତାପରେ ଆମେ ପୁଣି ଭିନ୍ନ ହୋଇଯାଉଛେ। ଯେପରି ନଦୀରେ କୁଟାକାଠି ଭାସି ଯାଇ ପୁଣି ଏକାଠି ହୋଇଯାଉଛି, ପୁଣି ନଦୀର ସ୍ରୋତରେ ପୁଣି ଅଲଗା ହୋଇଯାଉଛି, ସେହିପରି ଆମେମାନେ ଏ ସଂସାରରେ କିଛି ଦିନ ପାଇଁ ଏ ଆମ ସମ୍ବନ୍ଧ ଗଢ଼ିଯାଇଛି, ତାପରେ ପୁଣି ସମ୍ବନ୍ଧ ବିଚ୍ଛିନ୍ନ ଆମର ହୋଇଯାଉଛି। ଏହି ସମ୍ବନ୍ଧ ଚିରସ୍ଥାୟୀ ନୁହେଁ। ମାନେ ଏ ଜନ୍ମରେ ଯିଏ ଆମର ପୁତ୍ର ହୋଇଛି କି ସ୍ୱାମୀ ଅଛି, ଆର ଜନ୍ମରେ ସେ ଆମର ପୁତ୍ର ସନ୍ତାନ ସ୍ୱାମୀ ହେବନି, ଆର ଜନ୍ମରେ କିଏ ପୁଣି ଆଉ କିଏ ଆମର ମାତା ହେବେ, ଆଉ କିଏ ଆମର ପିତା ହେବେ, ଆଉ କିଏ ଆମର ପତ୍ନୀ ହେବେ। ତେଣୁ ସବୁ ଜନ୍ମରେ ଆମର ଏଇ ସମ୍ପର୍କ ବଦଳି ଯାଉଛି। ତେଣୁ ଏଇ ଜନ୍ମରେ ତ ଆପଣଙ୍କର ଯିଏ ପୁତ୍ର ଥିଲା, ଚିତ୍ରକେତୁ ମହାରାଜକୁ ଅଙ୍ଗିରା ମୁନି କହୁଛନ୍ତି, ଏ ଜନ୍ମରେ ତୁମର ଯିଏ ପୁତ୍ର ଥିଲା ସିଏ ତୁମର କିଛି ଦିନ ପାଇଁ ପୁତ୍ର ହୋଇଯାଇଥିଲା, ପୁଣି ସେ ବିଚ୍ଛିନ୍ନ ହୋଇଗଲା। ତେଣୁ ଶୋକ କରିବାର କାରଣ ଅଛି କ'ଣ? ଏ ଜନ୍ମରେ ତ ଯିଏ ଜନ୍ମ ହୋଇଛି ସେ ମରିବ, କିନ୍ତୁ ଅଙ୍ଗିରା ମୁନି ଏ ଯେଉଁ ଚିତ୍ରକେତୁ ମହାରାଜ ତାଙ୍କର ଦୁଃଖର ଉପଶମ ଘଟିଲାଣି। ସେ କହିଲେ ଯେ ପିତା ଥାଉ ଥାଉ ପୁତ୍ରର ଯେତେ ନିହତ ହୋଇଯାଉଛି, ସେ ପିତା କିପରି ହୃଦୟ ଧାରଣ କରି ରହିବ? ତେଣୁ ଅଙ୍ଗିରା ମୁନି ନାରଦ ମୁନିକୁ କହିଲେ ତାଙ୍କୁ ଟିକିଏ ବୁଝିବା ପାଇଁ। ତା ନାରଦ ମୁନି ତାଙ୍କୁ ଏଇ ଯେଉଁ ଶରୀର ଓ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଦେଲେ ଯେ ଆପଣ ହେଉଛି ଗୋଟେ ଗୋଟେ ଆତ୍ମା, ଶରୀର ନୁହେଁ, ଆତ୍ମା ହେଉଛି ଭଗବାନଙ୍କର ଅଂଶ। ଏହି ଜଗତରେ ମାୟାବଦ୍ଧ ହୋଇ ସିଏ ଅନ୍ୟମାନଙ୍କୁ ନିଜର ବୋଲି ଭାବୁଛି, ପ୍ରକୃତରେ କେହି କାହାର ନିଜର ନୁହେଁ। କିନ୍ତୁ ତାଙ୍କର ଏଇ ମାନେ ଦିବ୍ୟ ଜ୍ଞାନରେ ତାଙ୍କର ମନ ବୁଝିଲାଣି। ତାପରେ ନାରଦ ମୁନି ସେ ଯେଉଁ ମୃତ ପୁତ୍ରକୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବିତ କରାଇଦେଲେ। ଜୀବିତ କରାଇଦେଲା ପରେ ସେ ମୃତ ପୁତ୍ର ଜୀବିତ ହୋଇ ଉଠିକି ବସିଲା। ସବୁ ଅନ୍ୟମାନେ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ନାରଦ ମୁନି ସେଇ ଜୀବିତ ପୁତ୍ରକୁ କହୁଛନ୍ତି, ହେ ପୁତ୍ର, ତୁମର ପିତାକୁ ତୁମେ ତ୍ୟାଗ କରି କୁଆଡ଼ୁ ପଳାଉଛ? ତୁମେ ତୁମର ମାନେ ବିରହରେ ତୁମର ମାତା ପିତା ସବୁ ଶୋକାତୋଳଉଛନ୍ତି, ତେଣୁ ତାଙ୍କୁ ତୁମେ ଛାଡ଼ିକି ଯାଅନି। ତାପରେ ସେ ଯେଉଁ ପୁତ୍ରର କଥା ଶୁଣିକି ସେ ଯେଉଁ ରାଜା ଆଉ ରାଣୀଙ୍କର ଏ ଯେଉଁ ଆସକ୍ତି ଛିନ୍ନ ହୋଇଗଲା। ପୁତ୍ର କହିଲେ, ପୁତ୍ର ଯେ ମୃତ ପୁତ୍ର ତା ପିତାକୁ କହୁଛନ୍ତି, କିଏ କାହାର ପିତା, କିଏ କାହାର ମାତା? ମୁଁ ତ ବର୍ତ୍ତମାନ କେତେ ଜନ୍ମରେ କେତେ ଜନ୍ମ କେତେ ପିତା ମାତା ଗ୍ରହଣ କରିକି ଆସିଲିଣି। ମୋର ଏ ଜନ୍ମ ଆଗର ଯେଉଁ ପୂର୍ବ ଜନ୍ମରୁ ଆପଣ ଥିଲେ ପିତାମାତା, ମୁଁ ତ ଦେହ ସା ମାନେ ଶରୀର ତ୍ୟାଗ କରିକି ନୂତନ ପିତାମାତା ଗ୍ରହଣ କରିବାକୁ ଗଲିନି। ଆଉ ତୁମେ ମୋର ପିତାମାତା ନଥିଲ, ମୋ କିଛି ଦିନ ପାଇଁ ପିତାମାତା ଥିଲ, ତେଣୁ ବର୍ତ୍ତମାନ ତୁମର ମୋର ସମ୍ପର୍କ ତ ତୁଟିଗଲାଣି। ତେଣୁ ତୁମେ ମୋର ପିତା ନୁହେଁ କି ମୁଁ ତୁମର ପୁତ୍ର ନୁହେଁ। ତେଣୁ ଶୋକ କରିବାର କାରଣ କ'ଣ? ମୁଁ ଆସିଥିଲି ଆପଣଙ୍କ ପାଇଁ କିଛି ଦିନ ପାଇଁ, କିନ୍ତୁ ମୋର ଯିଏ ବିମାତାମାନେ ମୋତେ ବିଷ ଦେଇକି ମାରିଦେଲେ, ତେଣୁ ମୁଁ ଆପଣଙ୍କର ନଥିଲି କି ମଧ୍ୟ ବର୍ତ୍ତମାନ ନାହିଁ କି ଭବିଷ୍ୟତରେ ମଧ୍ୟ ହେବିନି। ତେଣୁ ଏହିପରି ଯେତେବେଳେ ପୁତ୍ର ସନ୍ତାନ ଠାରୁ ରାଜା ଚିତ୍ରକେତୁ ଏହି ଉପଦେଶ ଶୁଣିଲେ, ତାପରେ ତାଙ୍କର ମୋହ ତୁଟିଗଲା। ତାଙ୍କର ଯେଉଁ ପୁତ୍ର ମୋହ ଥିଲା
ସେ ପୁତ୍ର ମୋହ ତୁଟିଗଲା। ତୁଟିଗଲା ପରେ ସେ ଅନୁଭବ କଲେ ଯେ ଏ ସଂସାର ହେଉଛି ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ସମସ୍ତେ ନିଜ ନିଜର ଅଭିନୟ କରିବାକୁ ଆସିଛନ୍ତି। କିଏ ସ୍ତ୍ରୀ ରୂପରେ ଅଭିନୟ କରୁଛି, କିଏ ସ୍ୱାମୀ ରୂପରେ, କିଏ ପୁତ୍ର ରୂପରେ, ଏପରି ସବୁ ଅଭିନୟ କରୁଛନ୍ତି। ଅଭିନୟ ସରିଗଲେ ଆମେ ଘରକୁ ଯିବାରି, ଯେପରି ଷ୍ଟେଜ୍ରେ ନାଟ କରୁଛନ୍ତି, ଡ୍ରାମା କରୁଛନ୍ତି, ଡ୍ରାମା ସରିଗଲେ ସେ ଷ୍ଟେଜ୍ କିଏ ରହୁଛି, ତା'ର ନିଜ ନିଜ ରୂପ ନେଇ ଚଳାଉଛନ୍ତି। ସେହିପରି ଆମେ ଏଠି ଅଭିନୟ କରୁଛେ, ଆମେ କିଏ ସ୍ୱାମୀର ଅଭିନୟ କରୁଛି, କିଏ ସ୍ତ୍ରୀର ଅଭିନୟ କରୁଛି, କିଏ ପୁତ୍ରର ଅଭିନୟ କରୁଛି। ଅଭିନୟ ସରିଗଲା ପରେ ଆମେ ପୁଣି ଆମ ଘରକୁ ଚାଲିଯିବା। ତେଣୁ ଏଠି ଅଭିନୟକୁ ଯଦି ଆମେ ସତ ବୋଲି ମାନିବା, ତାହେଲେ ପ୍ରକୃତରେ ଆପଣଙ୍କ ଏ ସଂସାରରେ ସବୁଦିନ ପାଇଁ ରହିପାରିବେ? ତେଣୁ ଆମକୁ ଯେତିକି ଦିନ ଅଭିନୟ କରିବାର ଅଛି ସେତିକି ଦିନ ଅଭିନୟ କରିବା, ଓ ତା'ପରେ ଆମେ ଆମର ଘରକୁ ଯିବା। ତେଣୁ ଏ ଅଭିନୟ ଭିତରେ ଆମେ ସଂସାରରେ ଅଭିନୟ କରୁଥିବା, କିନ୍ତୁ ଆମ ଅନ୍ତରରେ ଭଗବାନଙ୍କୁ ରଖିଥିବା। ଅନ୍ତରେ ନିଷ୍ଠା, ବାହ୍ୟ ଲୋକ ବ୍ୟବହାର। ଅନ୍ତରରେ ନିଷ୍ଠା ରଖିବା, ବାହ୍ୟରେ ସ୍ୱାମୀ ସ୍ୱାମୀର ରୋଲ୍ କରିବ, ସ୍ତ୍ରୀ ସ୍ତ୍ରୀର ରୋଲ୍ କରିବ, ପୁତ୍ର ପୁତ୍ରର ରୋଲ୍ କରିବ, ଖାଲି ରୋଲ୍ ହିଁ କରୁଥିବା, କିନ୍ତୁ ମନରେ ଭଗବାନଙ୍କୁ ରଖିଥିବା। ତେଣୁ ଏହିପରି ଯଦି ରକ୍ଷା କରିବା, ତାହେଲେ ନିଶ୍ଚିତ ରୂପେ ଆମେ ଜନ୍ମମୃତ୍ୟୁ ଦ୍ୱାରା ବ୍ୟାଧିରୁ ଉଦ୍ଧରି ପାରିବା। ତେଣୁ ଚିତ୍ରକେତୁ ମହାରାଜଙ୍କର ଏଇ ଯେଉଁ ମୋହ ଥିଲା, ପୁତ୍ର ମୋହ ଛିନ୍ନ ହୋଇଗଲା। ତାପରେ ସିଏ ଏ ଯେଉଁ ନାରଦ ମୁନିକୁ ଦଣ୍ଡମତ ପ୍ରଣାମ କଲେ, ହେ ନାରଦ ମୁନି, ଆପଣ ହେଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ, ମୋତେ ଏଇ ସଂସାରରୁ ଉଦ୍ଧାର କରନ୍ତୁ। ତେଣୁ ନାରଦ ମୁନି ତାକୁ ଶିଷ୍ୟ ରୂପେ ଗ୍ରହଣ କଲେ, ତାକୁ ଦୀକ୍ଷା ଦେଲେ, ଓ ଦୀକ୍ଷା ସଙ୍ଗେ ଯେଉଁ ଦୀକ୍ଷାଗୁରୁ ଯେପରି ଆପଣ ମନ୍ତ୍ର ଦେଉଛନ୍ତି ସେମିତି ତାଙ୍କୁ ମନ୍ତ୍ର ଦେଲେ, ଓଂ ନମୋ ଭଗବତେ ବାସୁଦେବା। ତେଣୁ ସେତେବେଳେ ସତ୍ୟଯୁଗ ଥିଲା, ସେଥିପାଇଁ ଏଇଟା ସତ୍ୟଯୁଗର ତାରଙ୍ଗ ମନ୍ତ୍ର। କିନ୍ତୁ କଳିଯୁଗରେ ତାରଙ୍ଗ ମନ୍ତ୍ର କ'ଣ? ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଇ ମନ୍ତ୍ର ଅଛି, କିନ୍ତୁ ଏ ମନ୍ତ୍ର ଆମେ ବର୍ତ୍ତମାନ କରୁଛେ କିଛି କାମ ହେଉନି। ଯେତେ ଗୁରୁଙ୍କ ଠାରୁ ଏ ମନ୍ତ୍ର ନେବା, ସେତେବେଳେ ସିଦ୍ଧି ଲାଭ କରିବ। ତେଣୁ ମନ୍ତ୍ର ଯେପରି ସବୁ ମାନେ ଶିକ୍ଷା ବହିରେ ଅଛି, ସବୁ ପାଠ ବହିରେ ଅଛି, ଆମେ ସେଥିରେ ମାନେ ଗୁରୁଙ୍କ ଠାରୁ ସେହି ବହିର ଶିକ୍ଷାଟାକୁ ଗ୍ରହଣ କରୁଛେ, ସେଥିରେ ବୁଝିପାରୁଛେ। ସେପରି ମନ୍ତ୍ର ଗୁରୁଙ୍କ ମାଧ୍ୟମରେ ଯେତେବେଳେ ଆମେ କାନରେ ଯାଏ, ସେତେବେଳେ ଆମେ ସେ ମନ୍ତ୍ରକୁ ଜପିବା ଦ୍ୱାରା ଆମେ ସିଦ୍ଧି ଲାଭ କରୁ। ତେଣୁ ସଂସାରରେ ଲୋକ କହନ୍ତି ଗୁରୁ ଗ୍ରହଣ କରିବା କ'ଣ ଦରକାର, କିନ୍ତୁ ଗୁରୁ ବିନା ଆମେ ସଂସାରରୁ ତାରିପାରିବେ ନାହିଁ। କାହିଁକି ଭଗବାନ କହୁଛନ୍ତି, ଆଚାର୍ଯ୍ୟ ମାମ ବିଜାନିଆ ନାବ୍ୟ ମନେତେ କହିଛି, ନ ମତ୍ୟ ବୁଦ୍ଧି ସୁଏତେ ସର୍ବଦେବମୟ ଗୁରୁ। କୁହାଇଛି ଭଗବାନ କହୁଛନ୍ତି, ଆଚାର୍ଯ୍ୟ ମାମ ବିଜାନିଆ, ଆଚାର୍ଯ୍ୟ ମାନେ କିଏ, ଯିଏ ଆଚରଣ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ଏ ଭଗବତ ଭାଗବତକୁ ନିଜ ଜୀବନରେ ଆଚରଣ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ସିଏ ହେଉଛି ଆଚାର୍ଯ୍ୟ। ତେଣୁ ଭଗବାନ କହୁଛନ୍ତି ସିଏ ମୋର ପ୍ରତିନିଧି। ଆମେ ଭଗବାନଙ୍କୁ ଜାଣିପାରିବାନି, କିନ୍ତୁ ଭଗବାନଙ୍କର ପ୍ରତିନିଧି ମାଧ୍ୟମରେ ଭଗବାନ ପାଖକୁ ଯାଇପାରିବା। ଯେପରି ପ୍ରଧାନମନ୍ତ୍ରୀ ପାଖକୁ ଆମେ ଡାଇରେକ୍ଟ ଯାଇପାରିବାନି, କିନ୍ତୁ ତାଙ୍କ ପ୍ରତିନିଧି ମାଧ୍ୟମରେ ଆମେ ସହଜରେ ତାଙ୍କୁ ଯାଇପାରିବା। ତେଣୁ ଭଗବାନଙ୍କର ପ୍ରତିନିଧି ଜଗତରେ କିଏ ଅଛନ୍ତି, ସେ ହେଉଛି ଆଚାର୍ଯ୍ୟ ବା ଗୁରୁ। ତେଣୁ ସିଏ ହେଉଛି ଭଗବାନଙ୍କର ପ୍ରତିନିଧି। କେଉଁ ଗୁରୁ, ଯିଏ ପରମ୍ପରାରେ ଆସୁଥିବା ଗୁରୁ। ଆଜିକାଲି ସବୁ ଭଣ୍ଡ ଗୁରୁ ସବୁ ଅଛନ୍ତି, ସେ ଭଣ୍ଡ ଗୁରୁକୁ ଧରିଲେ ଆପଣ ଭଗବାନଙ୍କ ପାଖକୁ ଯାଇପାରିବେନି। ତେଣୁ ଯଦି ଆମେ ପରମ୍ପରାରେ ଆସୁଥିବା ଗୁରୁଙ୍କର ପାଦାଶ୍ରୟ କରିବା, ତାହେଲେ ନିଶ୍ଚିତ ରୂପେ ଏ ଭବସାଗରରୁ ତରି ଯାଇପାରିବା। ତେଣୁ ଆଚାର୍ଯ୍ୟ ମାଆ ବିଜାନିଆ ନାବ୍ୟ ମନେ ସେ କହିଛନ୍ତି, ତାଙ୍କୁ କେବେ ହେଲେ ମର୍ତ୍ୟ ମାନେ ସାଧାରଣ ଲୋକ ବୋଲି ଭାବିବା ନାହିଁ, ଏବଂ ସିଏ ହେଉଛନ୍ତି ସର୍ବଦେବମୟ ଗୁରୁ, ସବୁ ଦେବତାଙ୍କର ପୂଜ୍ୟ ଗୁରୁ। ତେଣୁ ଚିତ୍ରକେତୁ ମହାରାଜ ନାରଦ ମୁନିକୁ ଗୁରୁ ରୂପେ ଗ୍ରହଣ କରିଛନ୍ତି ଏବଂ ମନ୍ତ୍ର ଶିକ୍ଷା କରିଛନ୍ତି। ସେ ମନ୍ତ୍ରକୁ ସେ ଜପ କରିକରି ସିଦ୍ଧି ଲାଭ କରିଛନ୍ତି, କିଏ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ, ସେ ମନ୍ତ୍ରକୁ ଠିକ୍ରେ ଉଚ୍ଚାରଣ କରି ଶୁଦ୍ଧି ହେବା, ସେଥିରେ ଭଗବାନଙ୍କୁ ଦର୍ଶନ କରିବା। ବହୁତ ଲୋକ ଭାବନ୍ତି ଆପଣ ଭଗବାନଙ୍କୁ ଦେଖାଇ ଦେଇପାରିବେ, କିନ୍ତୁ ଆପଣଙ୍କୁ ଭଗବାନ ଦେଖାଇଲେ ମଧ୍ୟ ଆପଣ ଭଗବାନଙ୍କୁ ଦେଖିପାରିବେନି, କାହିଁକି ଆମର ସବୁ ଜଡ଼ ଚକ୍ଷୁ। ତେଣୁ ଆମେ ଯେତେବେଳେ ଏଇ ଗୁରୁଙ୍କ ନିର୍ଦ୍ଦେଶରେ ଏଇ ମନ୍ତ୍ରକୁ ପାଠ କରିବା, ଗୁରୁଙ୍କ ନିର୍ଦ୍ଦେଶରେ କର୍ମ କରିବା, ସେବା କରିବା, ତାହେଲେ ଆମ ହୃଦୟ ପରିଷ୍କାର ହେବ, ଆମର ଦିବ୍ୟ ଚକ୍ଷୁ ହେବ, ଆମେ ସେତେବେଳେ ଭଗବାନଙ୍କୁ ଦେଖିପାରିବା। ଅଛି ପ୍ରେମାଞ୍ଜନମ ଛୁରିତମ ଭକ୍ତ ବିଲୋଚନମ ସନ୍ଥ ସଦୈବ ହୃଦୟସୁ ବିଲୋକ କହନ୍ତି। ତେଣୁ ପ୍ରେମରୂପକ ରଞ୍ଜନ ଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରିପାରିବା।
ପ୍ରେମମୁଖ ରଞ୍ଜନ କିଏ ଦେବ? ଗୁରୁ ହିଁ ଦେଇପାରିବେ। ତେଣୁ ସେଥିରେ ଚିତ୍ରକେତୁ ମହାରାଜ ମାନେ ତାଙ୍କ ମନ୍ତ୍ର ଉଚ୍ଚାରଣ କଲେ, ତା ଭଗବାନ ତାଙ୍କ ସମ୍ମୁଖରେ ଉଭା ହେଲେ ଏବଂ ଭଗବାନ କିଏ ସଂକର୍ଷଣ। ତେଣୁ ଚିତ୍ରକେତୁ ମହାରାଜ ସଂକର୍ଷଣଙ୍କର ମାନେ ଗୁଣଗାନ କରୁଛନ୍ତି, ତାଙ୍କ ରୂପର ବର୍ଣ୍ଣନା କରୁଛନ୍ତି ଏବଂ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ମୋତେ ଆପଣଙ୍କର ଦାସର ଦାସ କରନ୍ତୁ। ଲୋକମାନେ ମାନେ ଭଗବାନଙ୍କର ଯେଉଁମାନେ ମାନେ ଦାସ, ସେମାନଙ୍କର ଦାସର ଦାସ ହେଲେ ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ତେଣୁ ଚିତ୍ରକେତୁ ମହାରାଜ ଏହିପରି ସିଦ୍ଧିଲାଭ କରି ସାରା ଜଗତରେ ପ୍ରଚାର କରୁଛନ୍ତି, ସିଦ୍ଧ ଚାରଣ ଗନ୍ଧର୍ବ ଲୋକରେ ସବୁ ପ୍ରଚାର କରୁଛନ୍ତି। ଦିନକର କଥା, ଚିତ୍ରକେତୁ ମହାରାଜ ସାରା ଜଗତ ବୁଲି ପ୍ରଚାର କରିବା ସମୟରେ ଦିନେ ଦେଖିଲେ ଯେ ଶିବଜୀ ପାର୍ବତୀଙ୍କୁ କୋଳେ ବସେଇ ଏ ଭଗବାନଙ୍କର କଥା ମୁନି ଋଷିମାନଙ୍କୁ ଗନ୍ଧର୍ବମାନଙ୍କୁ ଚାରଣମାନଙ୍କୁ କହୁଛନ୍ତି। ପାର୍ବତୀ ଦେବୀ ବସିଛନ୍ତି କୋଳରେ, ଶିବ ଭଗବାନଙ୍କର କଥା କହୁଛନ୍ତି। ତାପରେ ଏହା ଦେଖିକି ଚିତ୍ରକେତୁ ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶିବଜୀ ଆଉ ଚିତ୍ରକେତୁ ମହାରାଜ ହେଉଛି ଭକ୍ତିରେ ଉନ୍ନତ ମାନେ ସମବୟସ୍କ, ତେଣୁ ଚିତ୍ରକେତୁ ମହାରାଜ ଶିବଜୀକୁ ମାନେ ନିନ୍ଦା କରିନାହାନ୍ତି, ତାଙ୍କୁ ଥଟ୍ଟାରେ କହିଲେ ଯେ ତୁମେ ସ୍ତ୍ରୀକୁ କୋଳରେ ବସେଇ ଏ ଭଗବାନଙ୍କର କଥା ଋଷିମାନଙ୍କୁ କହୁଛନ୍ତି, ଏତିକି କହିଦେଇଛନ୍ତି। ସେତେବେଳେ ଶିବଜୀ କିଛି ନେଲେନି, କାହିଁକି ଶିବଜୀ ଜାଣିଲେ ଯେ ଇଏ ମୋତେ ଥଟ୍ଟାରେ କହୁଛି, କିନ୍ତୁ ପାର୍ବତୀ ଦେବୀ ଏଥିରେ କ୍ରୋଧିତ ହୋଇଗଲେ। ତେଣୁ ପାର୍ବତୀ ଦେବୀ ଥିଲେ ସ୍ତ୍ରୀ ସୁଲଭ ବ୍ୟକ୍ତି, ତେଣୁ ସ୍ତ୍ରୀମାନଙ୍କୁ କୁହାଯାଇଛି ଶାସ୍ତ୍ରରେ ଅଳ୍ପ ମେଧସା ମାନେ କମ୍ ବୁଦ୍ଧି ସମ୍ପନ୍ନ, ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନେ ହେଉଛନ୍ତି କମ୍ ବୁଦ୍ଧି ସମ୍ପନ୍ନ। ତେଣୁ ଆପଣମାନେ କହିବେ ଆମେ ପୁରୁଷମାନେ ଯାହା କରୁଛନ୍ତି ତ ସ୍ତ୍ରୀମାନେ ସେଇଆ କରୁଛନ୍ତି, ଅଳ୍ପ ବୁଦ୍ଧି ସମ୍ପନ୍ନ କେମିତି ହେଲେ? କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକ ଜ୍ଞାନରେ ପୁରୁଷ ଅପେକ୍ଷା ସ୍ତ୍ରୀ ହେଉଛନ୍ତି ନିମ୍ନ, ମାନେ ପୁରୁଷ ଅପେକ୍ଷା ସ୍ତ୍ରୀମାନେ କମ୍ ବୁଦ୍ଧି ସମ୍ପନ୍ନ। ତେଣୁ ବିଶେଷ କରି କାହିଁକି ଏଇଟା ଭଗବାନଙ୍କର ସୃଷ୍ଟି, ମାନେ ବିଦେଶରେ ପୌପାଦ ଯେତେ ପ୍ରଚାର କରୁଥିଲେ ସେଇ ଭାଗବତ ଶ୍ଳୋକ ଯେତେ ପଢ଼ୁଥିଲେ, କିନ୍ତୁ ସ୍ତ୍ରୀମାନେ ସବୁ ବିରୋଧ କଲେ ଯେ ପୁରୁଷମାନେ ଯାହା କରୁଛନ୍ତି ସ୍ତ୍ରୀମାନେ ସେଇଆ କରୁଛନ୍ତି, ତାହେଲେ ପୁରୁଷଠୁ ନିମ୍ନ ସ୍ତ୍ରୀମାନେ କିପରି ହେଲେ? ତେଣୁ ପୌପାଦ କହିଲେ ଭଗବାନ ସୃଷ୍ଟିରେ ଯାହାକୁ ଯେତିକି ତିଆରି କରୁଛନ୍ତି ସେ ସେତିକିରେ ହିଁ ରହିପାରିବ, ପୁରୁଷ ଠାରୁ କେବେ ହେଲେ ବି ସ୍ତ୍ରୀମାନେ ଆଗକୁ ଯାଇପାରିବେ ନାହିଁ, ସ୍ତ୍ରୀମାନେ ସଦାବେଳେ ପୁରୁଷର ଅଧୀନ। ସେଥିରେ ଝିଅ ଅବସ୍ଥାରେ ସେ ପିତାର ଅଧୀନ, ଯେତେବେଳେ ଯୁବକ ଅବସ୍ଥାରେ ଯୁବତୀ ଅବସ୍ଥାରେ ସେ ସ୍ୱାମୀର ଅଧୀନ ଏବଂ ବୃଦ୍ଧାବସ୍ଥାରେ ପୁତ୍ରର ଅଧୀନ। ଯଦି ଅଧୀନରେ ସ୍ତ୍ରୀ ରହିବ ତାହେଲେ ତାର ସେ ସ୍ୱରୂପ ସ୍ଥିତିରେ ରହିପାରିବ ଏବଂ ସେ ଭଗବାନ ପାଖକୁ ଯାଇପାରିବ, ସ୍ୱରୂପ ସ୍ଥିତିରେ ନ ରହିବ ତାହେଲେ ତା'ର ଅଧପତିତ ହେବ। ତେଣୁ ଏହିପରି ଭାବରେ ଯେତେବେଳେ ପାର୍ବତୀ ଦେବୀ ସ୍ତ୍ରୀ ସୁଲଭ ଗୁଣ ଥିବାରୁ ସେ ଏସବୁ କଥା ବୁଝିପାରିଲେନି, ସେ ସାଙ୍ଗେ ସାଙ୍ଗେ ଚିତ୍ରକେତୁ ମହାରାଜକୁ ଅଭିଶାପ ଦେଇଦେଲେ। କ'ଣ ଅଭିଶାପ ଦେଲେ? ଯେ ତୁମେ ଅସୁର କୂଳରେ ଜନ୍ମ ହୁଅ। ତେଣୁ ଚିତ୍ରକେତୁ ମହାରାଜ ଆସିକି କ୍ଷମା ମାଗିଲେ କିଏ ପାର୍ବତୀ ଦେବୀକୁ, ହେ ଦେବୀ ମୁଁ ଆପଣଙ୍କ ସ୍ୱାମୀକୁ ନିନ୍ଦା କରିନାହିଁ, ମୁଁ ଥଟ୍ଟାରେ ଯେପରି ଭକ୍ତ ଭକ୍ତ ଭିତରେ ଥଟ୍ଟା ମଜା ହୁଅନ୍ତି, ମୁଁ ଥଟ୍ଟାରେ ହିଁ କହିଦେଇଛି ଏ ଯେଉଁ କଥାଟି କହିଦେଇଛି, କିନ୍ତୁ ଆପଣ ମୋତେ ଅଭିଶାପ ଦେଲେ ମୁଁ ତାକୁ ସାଦରରେ ଗ୍ରହଣ କରୁଛି। ଭକ୍ତ ସବୁ ପରିସ୍ଥିତିରେ ସମଭାବନା ଥାଏ, ତାକୁ କି ଅଭିଶାପ ଦେଉ କି ଆଶୀର୍ବାଦ ଦେଉ ସିଏ ସବୁବେଳେ ସମାନ ଥାଏ, ସିଏ ଦୁଃଖରେ କେବେ ମିହମାନ ହୁଏନି କି ସୁଖରେ କେବେ ବିହୋରିତ ହୁଏନି, ସେ ସବୁ ସମୟରେ ସମଭାବପନ୍ନ, ତାହେଲେ ସେ ଭଗବାନଙ୍କର ଭକ୍ତ ହୋଇପାରିବ। କିନ୍ତୁ ଆମେମାନେ ସବୁ ସମୟରେ ସମଭାବ ନୁହେଁ, ଆମେ ଯେତେ ସୁଖ ଆଉଛି ଆମେ ପୁରା ଗର୍ବିତ ହୋଇଯାଉଛେ, ଯେ ଦୁଃଖ ଆଉଛି ସେଥିରେ ଭାଙ୍ଗି ପଡ଼ୁଛେ। ତେଣୁ ଶାସ୍ତ୍ରରେ କୁହାଯାଇଛି ଏଇ ଯେଉଁ ଦୁଃଖ ସୁଖ ହେଉଛି ଶୀତ ଉଷ୍ମର ପରି ଆସେ, ଯେ ଶୀତ ପରେ ଗରମ ଆସେ ସେମିତି ଦୁଃଖ ପରେ ସୁଖ ଆସେ ଏବଂ ଏହା ହେଉଛି ଅନିତ୍ୟ। କହିଛି ମାତ୍ରା ସ୍ପର୍ଶେଷୁ କୌନ୍ତେୟ ସୁଖ ଦୁଃଖ ଗ୍ରୀଷ୍ମ ଉଷ୍ମ, ତେଣୁ ଏହା ହେଉଛି ସେ ଯେଉଁ ମାୟା ଦ୍ୱାରା ଆମେ ସଂସ୍ପର୍ଶ ଆସିବା ଯେଉଁ ଆସିବା ଦ୍ୱାରା ସୁଖ ଦୁଃଖ ଆସେ ଏବଂ କିପରି ଆସେ, ଶୀତ ଉଷ୍ମ ପରି ଆସେ ଏବଂ ଯାଏ, ତାହା କେବେ ସ୍ଥାୟୀ ହୁଏ ନାହିଁ। ତେଣୁ ଆମକୁ ସୁଖ ଦୁଃଖରେ ସମଭାବପନ୍ନ ହେବା ପାଇଁ ପଡ଼ିବ, ତାହେଲେ ଆମେ ଶାନ୍ତିକୁ ପ୍ରାପ୍ତ ହୋଇପାରିବା। ତେଣୁ ଚିତ୍ରକେତୁ ମହାରାଜ ଏଠି
ତାଙ୍କୁ ଯେଉଁ ଅଭିଶାପ ମିଳିଛି ସେଥିରେ ସେ ଭାଙ୍ଗି ପଡ଼ିନାହାନ୍ତି। ସିଏ ତାକୁ ସାଦରରେ ଆଦରି ନେଇଛନ୍ତି। ହେ ମାତା, ଆପଣଙ୍କର ଅଭିଶାପ ମୁଁ ସାଦରରେ ଗ୍ରହଣ କରୁଛି। ତାପରେ ସିଏ ଅସୁର ଯୋନିରେ ଯାଇ ଜନ୍ମଲାଭ କରିଛନ୍ତି ଚିତ୍ରକେତୁ ମହାରାଜ। ସିଏ ଅସୁର କିଏ ହେଇଥିଲେ? ଏଇ ବୃତାସୁର। ଏ ବୃତାସୁର ହିଁ ଚିତ୍ରକେତୁ ମହାରାଜ ଯିଏ ଭକ୍ତ ଥିଲେ ସିଏ ଅସୁର ରୂପରେ ଜନ୍ମ ହେଲେ ଅଭିଶାପ ଯୋଗୁଁ। ତେଣୁ ସଂସାରରେ ଆମେ ଯାହା କିଛି କରୁଛେ ସେ ଆମ ମୃତ୍ୟୁରେ ନଷ୍ଟ ହୋଇଯିବ। ଆମେ ଆଜି ପାଠ ପଢ଼ିକି ଡାକ୍ତର ହେଇଛେ କି ଇଞ୍ଜିନିୟର ହେଇଛେ, ମୃତ୍ୟୁ ପରେ ପୁଣି ଆଉ ଯଦି ଜନ୍ମ ନେବା ପୁଣି ଡାକ୍ତର ହେଇକି ଜନ୍ମବା, ପୁଣି ମୂଳରୁ ଏ ବି ସି ଡି ପଢ଼ିବାକୁ ପଡ଼ିବ। କିନ୍ତୁ ଏ ଭକ୍ତି କେବେ ନଷ୍ଟ ହୁଏନି। କୁହାଇଛି କୁହାଇଛି ନାହା ବିକର୍ମ ନାସ୍ତେ ଅତି ପ୍ରତ୍ୟାବାୟୁ ନବିଦ୍ୟତେ ସର୍ପମ ଅପି ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। କୁହାଇଛି ଆମେ ଯେତେବେଳେ ଟିକିଏ ଯଦି ଭକ୍ତି କରିଛେ, ଭକ୍ତି ଅର୍ଥ ଆମେ ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ଜପ କରିବା, ଭଗବାନଙ୍କର ସେବା କରିବା, ଏହି ଭକ୍ତି। ଏହି ଭକ୍ତି ବି ଆମେ ଟିକିଏ କିଛି କରିଛେ ତାହେଲେ ସେ କେବେ ହେଲେ ନଷ୍ଟ ହେବନି। କୁହାଯାଇଛି ସର୍ପମ ଅପି ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଆମେ ଯଦି କିଛି ଭଗବାନଙ୍କର ସେବା କରିଛେ କି ନାମ କରିଛେ କି ଯାହା କିଛି କରିଛେ, ତାହା ପୁଣି ସଂରକ୍ଷିତ ହୋଇ ରହିଲା ପୂର୍ବ ଜନ୍ମରେ, ପୁଣି ସେଇଠୁ ଆରମ୍ଭ ହେବ। ତେଣୁ ଆମକୁ ଏଇ ଯେଉଁ ଭକ୍ତି କେବେ ଛାଡ଼ିବା ଦରକାର ନାହିଁ, ଭକ୍ତିକୁ ନିଶ୍ଚିନ୍ତ କରିବା ଦରକାର। ଏଇ ଭକ୍ତି ଜୀବନରେ ଆମକୁ ଆଗକୁ ଆଗକୁ ନିଏ। ତେଣୁ ଆମେ ଯେବେ ଭକ୍ତି ଶେଷ କରିପାରିନେ, ଆମକୁ ଭଗବାନ କହୁଛନ୍ତି ସୁଚିତାମ ସୀମତାମ ଗେହେ ଯୋଗ ଭ୍ରଷ୍ଟ ଅଭିଜାତ। ଯେଉଁମାନେ ମୋ ସହିତ ଯୁକ୍ତ ହୋଇଛନ୍ତି କିନ୍ତୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି, ତାହେଲେ ସେ କ'ଣ ପୁଣି ବା ଭଗବାନ କହୁଛନ୍ତି ସେ ସୁଚିତାମ ସୀମତାମ ଗେହେ ଯୋଗ ଭ୍ରଷ୍ଟ। ଯେଉଁମାନେ ସୁଚିତାମ ମାନେ ଶୁଚିମନ୍ତ ଘରେ ଜନ୍ମ ହେବେ, ଶୁଚିମନ୍ତ ଘର କିଏ ବ୍ରାହ୍ମଣ ବୈଷ୍ଣବ ଘରେ ଜନ୍ମ ହେବେ, ପୁଣି ଆଉ ଥରେ ଭକ୍ତି କରିପାରିବେ। ଏବଂ ସୀମତାମ ଏବଂ ବଡ଼ ଲୋକ ଘରେ ଜନ୍ମ ହେବେ, ତାର ଦ୍ୱାରା ସିଏ ତା'ର ଆର୍ଥିକ ସମସ୍ୟା ନଥିବ, ସିଏ ଭଗବାନଙ୍କର ଭକ୍ତି କରିପାରିବ। ତେଣୁ ଆମକୁ ଏଇ ଭକ୍ତି କେବେ ଛାଡ଼ିବା ଦରକାର ନାହିଁ, ଭକ୍ତି ଯଦି ଟିକିଏ କରିଛେ ନିଶ୍ଚିତ ତା'ର ଫଳ ଅଛି। ତେଣୁ ଚିତ୍ରକେତୁ ମହାରାଜ ଏଇ ଭକ୍ତି ତା'ର ନଷ୍ଟ ହୋଇନଥିଲା, ସେ ଅଭିଶାପ ଫଳରେ ଅସୁର ହୋଇଗଲେ କିନ୍ତୁ ତାଙ୍କର ଭକ୍ତି କେବେ ନଷ୍ଟ ହୋଇନଥିଲା। ତେଣୁ ସେ ଅସୁର ଯୋନି ଜନ୍ମ ହେଲେ ମଧ୍ୟ ସିଏ ଭଗବାନଙ୍କର ଭଗବାନଙ୍କୁ ମାନୁଥିଲେ, ଭଗବାନଙ୍କର ପ୍ରଣତି ନିବେଦନ କରୁଥିଲେ ଏବଂ ଆଶା କରୁଥିଲେ ଭଗବାନଙ୍କର ସେବା କରିବା ପାଇଁ। ଏ ଯେଉଁ ଆଜିର ଏଇ ଶ୍ଳୋକରେ ସେହି କଥା ବୃତାସୁର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କ'ଣ? ଓମ୍ ହରେ ତବ ପାଦଳ ମୂଳେ ଦାସାନୁ ଦାସ ଭବିତାମ ଭୂୟ ମନ ସ୍ମରେ ତା ସୁପତେ ଗୁଣେସ୍ତେ ଗୁଣନ୍ତି ବାକ୍କର୍ମ କରହୁ ଭାକାୟ। ଏଇ ଶ୍ଳୋକରୁ ଆମେ ଜାଣିଛେ ଏଇ ଯେଉଁ ଅସୁର ବୃତାସୁର ସିଏ ଭଗବାନଙ୍କର କେତେ ପ୍ରିୟ ଭକ୍ତ। ସେ ପୁନର୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ ମୋତେ ଆପଣଙ୍କର ସେବକର ସେବକ କରିଦିଅ, ମୋତେ ଆପଣଙ୍କର ଗୁଣଗାନ କରିବାର ସୁଯୋଗ ଦିଅ ଏବଂ ମୋର ଶରୀର ସାହାଯ୍ୟରେ ଆପଣଙ୍କର କିଛି ସେବା କରିବି, ସେବା କରିପାରିବି ତାହାର ସୁଯୋଗ ଦିଅ। ତେଣୁ ଆମେ ଏହି ବୃତାସୁରର ବୃତ୍ତାନ୍ତ ସଟକଟରେ ଆମେ କହିବା। ବିଶେଷ କରି ଚିତ୍ରକେତୁ ମହାରାଜ ହିଁ ଅଭିଶାପ ଫଳରେ ବୃତାସୁର ହିଁ ଜନ୍ମ ହେଲେ। ଥରେ ଇନ୍ଦ୍ରଦେବ ତାଙ୍କର ରାଜ୍ୟରେ ବା ସ୍ୱର୍ଗ ରାଜ୍ୟରେ ଏକ ମହୋତ୍ସବ କରୁଥିଲେ। ଇନ୍ଦ୍ରଦେବ ଏବଂ ସତୀଦେବ ବସିଛନ୍ତି, ସବୁରୁ ଗନ୍ଧର୍ବମାନେ ଗୀତ ଗାଉଛନ୍ତି, ଚାରଣମାନେ ମୃଦ ମାନେ ସବୁ ବାଦ୍ୟ ବଜାଉଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି। ଏହିପରି ଏକ ଉତ୍ସବରେ ମାନେ ଇନ୍ଦ୍ରଦେବ ପୁରା ବିହୋଳିତ ଅଛନ୍ତି। ସେହି ସମୟରେ ତାଙ୍କର ଗୁରୁ ସେହି ଉତ୍ସବରେ ପ୍ରବେଶ କଲେ। ତାଙ୍କ ଗୁରୁ କିଏ? ବୃହସ୍ପତି। ତେଣୁ ବୃହସ୍ପତି ଆମେ ବିଶେଷ କରି ଗୁରୁ ଆସିଲେ ଶିଷ୍ୟ କ'ଣ କରିବ? ଯେତେ ବଡ଼ ରାଜା ହେଇଥିବ ପଛେ ସେ ତା ଆସନରୁ ଓହ୍ଲେଇକି ଗୁରୁଙ୍କର ସେବା କରିବ। କିନ୍ତୁ ଇନ୍ଦ୍ରଦେବ ଏ ଯେଉଁ ଗର୍ବରେ ଉତ୍ଫୁଲ୍ଲିତ ହୋଇଥିଲେ, ମଦ୍ୟପାନ କରିଥିଲେ, ସୁରାପାନ କରିଥିଲେ, ସେ ଆଉ ଗୁରୁଙ୍କର ଆସିବା ଜାଣିପାରିଲେ କିନ୍ତୁ ଗୁରୁଙ୍କର ଆଉ ସେବା କଲେନି, ତାଙ୍କ ଆସନରୁ ସେ ଆଉ ଉଠିଲେନି। କିନ୍ତୁ ଗୁରୁଦେବକୁ ଦେଖିଲେ ଯେ ଶିଷ୍ୟ ମୋର ସେବା କରୁନି, ତେଣୁ ଗୁରୁ ହେଠୁ ଚାଲିଗଲେ, ଅପମାନିତ ହୋଇ ଚାଲିଗଲେ। ସେ ଚାଲିଗଲେ ସାଙ୍ଗେ ସାଙ୍ଗରେ ତାଙ୍କର ଯେଉଁ ମାନେ ଆନନ୍ଦର ଉତ୍ସବ ବିଷାଦରେ ପରିଣତ ହୋଇଗଲା। ତେଣୁ ଗୁରୁ ଯେତେବେଳେ ଶିଷ୍ୟ ଉପରେ ଅସନ୍ତୁଷ୍ଟ ହୋଇଯାଆନ୍ତି ଶିଷ୍ୟର ସବୁ ପ୍ରକାର ସୁଖ ନଷ୍ଟ ହୋଇଯାଏ। ତାପରେ ଇନ୍ଦ୍ରଦେବ ବହୁତ ଅନୁତାପ କଲେ ଯେ ମୁଁ ଗୁରୁ ଆସିଥିଲେ, ମୁଁ ଏଇ ଆନନ୍ଦରେ ବିହୋଳ ହୋଇକି ଗୁରୁଙ୍କର ସେବା କରିପାରିଲିନି, ଅନୁତାପ କଲେ ଏବଂ ଗୁରୁକୁ ଖୋଜିଲେ, ଗୁରୁଦେବଙ୍କୁ କ୍ଷମା ମାଗିବା ପାଇଁ।
କିନ୍ତୁ ଗୁରୁଦେବ ଜାଣିକି ଅଦୃଶ୍ୟ ରହିଲେ, ବୃହସ୍ପତି ପରା ଅଦୃଶ୍ୟରେ ରହିଲେ, ତେଣୁ ସେ ଗୁରୁଦେବକୁ ଆଉ ପାଇଲେନି। ତାପରେ ଗୁରୁଦେବଙ୍କର ଏ ଅସନ୍ତୁଷ୍ଟରେ ଇନ୍ଦ୍ରଦେବଙ୍କର ସବୁ ପ୍ରକାର ଅନିଷ୍ଟ ହେବାକୁ ଲାଗିଲା, ସିଏ ମନ ତାଙ୍କର ସ୍ଥିର ହେଲାନି। ଯିଏ ଗୁରୁଙ୍କ ଠାରେ ଅପରାଧ କରିଥାଏ ତା ମନ କେବେ ସ୍ଥିର ହୁଏନି। ତେଣୁ ଏହି ସମୟରେ ଅସୁରମାନେ ସବୁ ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କଲେ। ଅସୁରମାନେ ଏଥିରେ ବଳିଷ୍ଠ ହୋଇଥାଏ, କାହିଁକି ଅସୁରମାନଙ୍କର ଗୁରୁ କିଏ, ଶୁକ୍ରାଚାର୍ଯ୍ୟ। ସେ ଶୁକ୍ରାଚାର୍ଯ୍ୟକୁ ସେବା କରିକି ପୁରା ସନ୍ତୁଷ୍ଟ କରିଥିଲେ, ତେଣୁ ଯିଏ ଗୁରୁଙ୍କୁ ସନ୍ତୁଷ୍ଟ କରିପାରିଲା ସିଏ ହେଉଛି ଉନ୍ନତତର, ସିଏ ତା'ର ବିଜୟ ସବୁଆଡ଼େ ଥାଏ, ସେ ଯେଉଁ କାର୍ଯ୍ୟରେ ହାତ ଦିଏ ସକ୍ସେସ୍ ହୁଏ। ତେଣୁ ଅସୁରମାନେ ଶୁକ୍ରାଚାର୍ଯ୍ୟକୁ ସନ୍ତୁଷ୍ଟ କରି ରଖିଥିଲେ, ତେଣୁ ଅସୁରମାନେ ଦେବତାମାନଙ୍କ ଉପରେ ଆକ୍ରମଣ କଲେ, ତେଣୁ ଦେବତାମାନେ ପରାଜିତ ହୋଇଗଲେ। ପରାଜିତ ହୋଇକି ରାଜ୍ୟ ସ୍ୱର୍ଗ ରାଜ୍ୟ ଛାଡ଼ିକି ଯାଇକି ସବୁ ଲୁଚିଲେ। ଏହାପରେ ବ୍ରହ୍ମାଜୀ ପାଖକୁ ସବୁ ଦେବତାମାନେ ଯାଇ କହିଲେ, ହେ ବ୍ରହ୍ମାଜୀ, ଆମେ ବର୍ତ୍ତମାନ ଅସୁରମାନଙ୍କଠାରୁ ପରାଜୟ ବରଣ କରିଛୁ ଏବଂ ଆମେ ସ୍ୱର୍ଗ ରାଜ୍ୟ ଆମେ ଆଉ ପ୍ରାପ୍ତ ହୋଇପାରୁନୁ। ତା ବ୍ରହ୍ମାଜୀ କହିଲେ, ତୁମେ ଗୁରୁକୁ ଅସନ୍ତୁଷ୍ଟ କରିଥିବାରୁ ଆଜି ଏ ତୁମର ଏଇ ଦଶା, ତେଣୁ ତୁମେ ବିଶ୍ୱରୂପକ ନାମକ ଏକ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ପୁରୋହିତ ଭାବେ ଗ୍ରହଣ କର। ତାପରେ ଇନ୍ଦ୍ର, ବିଶ୍ୱରୂପ ହେଉଛି ତୁଷ୍ଟାଙ୍କର ପୁଅ, ସେ ଏ ତୁଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କର ଶରଣ ଗଲେ ଏବଂ କହିଲେ, ତୁମେମାନେ ଆମର ଏ ଯେଉଁ ଆମର ଯେଉଁ ଅଧୋପତିତ ହୋଇଛି ତାକୁ ଯଜ୍ଞ ମାଧ୍ୟମରେ ଉନ୍ନତି କରନ୍ତୁ, ତୁମେ ହେଉଛ ସର୍ବଶ୍ରେଷ୍ଠ ବ୍ରାହ୍ମଣ, ତେଣୁ ଯଜ୍ଞ ମାଧ୍ୟମରେ ଆମର ଏଇ ଯେଉଁ ଅପକାର ହେଉଛି ତାକୁ ଉପକାର କରନ୍ତୁ। ତା ବିଶ୍ୱରୂପ ଏଥିରେ ରାଜି ହେଲେ ଏବଂ ତାଙ୍କର ଦେବତାମାନଙ୍କର ପୁରୋହିତ ହେଲେ। ପୁରୋହିତ ହୋଇ ଏକ ନାରାୟଣ କବଚ ଇନ୍ଦ୍ରକୁ ପ୍ରଦାନ କଲେ। ନାରାୟଣ କବଚ କ'ଣ ମାନେ, ସେ ବହିରେ ବନା କହିଛି ନାରାୟଣ କବଚ ହେଉଛି ଗୋଟେ ମନ୍ତ୍ର, ସେ ମନ୍ତ୍ରକୁ ଧାରଣ କଲେ ଆମେ ଭଗବାନ ଦ୍ୱାରା ସୁରକ୍ଷିତ ହେବା। ତେଣୁ ଆମର ବିଶେଷ କରି ନାରାୟଣ କବଚ କ'ଣ, ଆମେ ଯେଉଁ ଦ୍ୱାଦଶ ତିଲକ ମାରୁନେ, ଓମ୍ ନାରାୟଣ ନମ, ଓମ୍ ମାଧବାୟ ନମ, ଓମ୍ ଗୋବିନ୍ଦାୟ ନମ, ଓମ୍ ବିଷ୍ଣୁମେ ନମ, ଏ ଯେଉଁ ଦ୍ୱାଦଶ ତିଲକ ମାରୁଛେ ଇଏ ହେଉଛି ନାରାୟଣ କବଚ। ତାଦ୍ୱାରା ଆମ ଶରୀର ସୁରକ୍ଷିତ ରୁହେ ଭଗବାନଙ୍କ ଦ୍ୱାରା। ତେଣୁ ଏହି କବଚକୁ ଧାରଣ କଲେ ଇନ୍ଦ୍ରଦେବ, ଧାରଣ କରିବା ଦ୍ୱାରା ତାଙ୍କର ନିର୍ଭୟତା ଆସିଲା, ସିଏ ପୁଣି ମାନେ ନିଜର ରାଜ୍ୟକୁ ଫେରିପାଇଲେ। କିନ୍ତୁ ଏଇ ଯେଉଁ ବିଶ୍ୱରୂପ, ସିଏ ତାଙ୍କର ପିତା ଥିଲେ ଦେବତା କିନ୍ତୁ ମାତା ଥିଲେ ଅସୁର, ଅସୁର ପକ୍ଷରେ ମାତା ଥିଲେ, ତେଣୁ ବିଶ୍ୱରୂପ ଦେବତାଙ୍କୁ ସପୋର୍ଟ କରୁଥିଲା, ଅସୁରକୁ ମଧ୍ୟ ସପୋର୍ଟ କରୁଥିଲା। ସେଥିରେ ଯଜ୍ଞରେ ଆହୁତି ଦେଉଥିଲା, ସେତେବେଳେ ଦେବତାମାନଙ୍କୁ ଆହୁତି ଦେଉଥିଲା, ଅସୁରମାନଙ୍କୁ ମଧ୍ୟ ଆହୁତି ଗୋପନରେ ଅସୁରମାନଙ୍କୁ ମଧ୍ୟ ଆହୁତି ଦେଉଥିଲା। ତେଣୁ ଏହା ଇନ୍ଦ୍ରଦେବ ଜାଣିପାରିଲେ ଯେ ବିଶ୍ୱରୂପ ଆମର ଖାଇକି ଆମର ଗୁଣଗାନ କରୁନି, ଆମର ଖାଇକି ଦେବତାମାନଙ୍କର ଗୁଣଗାନ କରୁଛି ବା ଦେବତାମାନଙ୍କ ପାଇଁ ଆହୁତି ପ୍ରଦାନ କରୁଛି। ତେଣୁ ଇନ୍ଦ୍ରଦେବ କ୍ରୋଧିତ ହୋଇ ବିଶ୍ୱରୂପର ମୁଣ୍ଡ ଛେଦନ କରିଥିଲେ, ଶିର ପୁରା ଛେଦନ କରିଥିଲେ। ତାପରେ ଏକ ବ୍ରହ୍ମହତ୍ୟାର ଦୋଷ ଇନ୍ଦ୍ରଦେବକୁ ଲାଗିଲା, ତେଣୁ ଏହି ବ୍ରହ୍ମହତ୍ୟାର ଦୋଷକୁ ସେ ଖାରଣ କରିବା ପାଇଁ ବର୍ଷେ ହୀନସ୍ଥାୟୀକି ବୁଲିଲେ ଏକ ବର୍ଷ। ତାପରେ ଏ ବ୍ରହ୍ମହତ୍ୟାର ଦୋଷକୁ ସେ ଚାରିଜଣଙ୍କୁ ବାଣ୍ଟିକି ଦେଲେ, କାହାକୁ, ଭୂମିକୁ, ଜଳକୁ, ବୃକ୍ଷକୁ ଏବଂ ନାରୀକୁ। ତେଣୁ ଏହି ବ୍ରହ୍ମହତ୍ୟା ଦୋଷର ଆଜି ବି ଆପଣ ଦେଖିପାରିବେ, ଯେଉଁ ଭୂମି ବ୍ରହ୍ମହତ୍ୟାର ଦୋଷ ଧାରଣ କଲା ଇନ୍ଦ୍ରଠାରୁ, ତେଣୁ ଯେଉଁ ମରୁଭୂମି ଆମର ଦେଖୁନାହାନ୍ତି ସେଥିପାଇଁ କିଛି ସ୍ଥାନ ମରୁଭୂମି ହୋଇଗଲା। ତେଣୁ ମରୁଭୂମି ହେଉଛି ପୃଥିବୀର ଯେଉଁ ମରୁଭୂମି ଅଛି ସେ ହେଉଛି ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଦୋଷର ପାପ, ଏବଂ ତା ବଦଳରେ ଇନ୍ଦ୍ରଦେବ ତାଙ୍କୁ କୃପା ମଧ୍ୟ କଲେ। କ'ଣ କୃପା କଲେ, ଯେ ଯେତେ ନଦୀ ନାଳ ଅଛି ସବୁ ଇନ୍ଦ୍ରଦେବଙ୍କର କୃପାରୁ ଭର୍ତ୍ତି ହୋଇକି ପାଣି ଭର୍ତ୍ତିକି ରହିବ। ଆପଣ ଯେତେ ନଦ ନଦୀ ଦେଖୁଛନ୍ତି ପୃଥିବୀରେ, ଇନ୍ଦ୍ରଦେବ ତା ବର୍ଷାରୁ ସବୁ ପରିପୂର୍ଣ୍ଣ ହୋଇ ରହୁଛି, ଏବଂ ବୃକ୍ଷ ମଧ୍ୟ ଇନ୍ଦ୍ରଦେବଙ୍କର ଏକ ଚତୁର୍ଥାଂଶ ପାପ ଗ୍ରହଣ କଲେ। ତେଣୁ ବୃକ୍ଷ ଦେଖିବେ, ବୃକ୍ଷକୁ ଛେଦନ କଲା ପରେ ପୁଣି ବୃକ୍ଷ କ'ଣ ହେଲେନି,
ପୁଣି ଅଙ୍କୁର ଦିନ ହୁଏ। ତେଣୁ ଏଇଟା ହେଉଛି ଇନ୍ଦ୍ରଦେବଙ୍କର ଆଶୀର୍ବାଦରୁ ହଉ, ବୃକ୍ଷ ଯେତେ ଛେଦ କାଟିଲେ ମଧ୍ୟ ସେ ପୁଣି କଅଁଳେ। ଏବଂ ତାଙ୍କର ଏ ବ୍ରହ୍ମହତ୍ୟା ପାପ କ'ଣ, ତାଙ୍କ କାଟିଲା ପରେ ଯେଉଁ ଗୋଟା ନଶା ବୁହେନି, ଗୋଟେ ପାଣି ନାକା ବୁହେନି, ସିଏ ହେଉଛି ଇନ୍ଦ୍ରଦେବଙ୍କର ଏ ଯେଉଁ ବ୍ରହ୍ମହତ୍ୟା ପାପର ଦୋଷ। ଏବଂ ଜଳ ମଧ୍ୟ ଇନ୍ଦ୍ରର ଏକ ଚତୁର୍ଥାଂଶ ବ୍ରହ୍ମହତ୍ୟା ପାପ ଗ୍ରହଣ କରିଥିଲେ। ଜଳର ଯେଉଁ ଫେଣ ହେଉଛି ସେ ଫେଣଟା ହେଉଛି ଅଶୁଦ୍ଧ, ତେଣୁ ସେ ଫେଣ କାହିଁକି ହେଉଛି, ସେ ବ୍ରହ୍ମହତ୍ୟା ଦୋଷ ଗ୍ରହଣ କରିଥିବାରୁ ଇନ୍ଦ୍ରଠାରୁ। ଏବଂ ଜଳ ଇନ୍ଦ୍ରଦେବ ତାଙ୍କୁ କ'ଣ ଆଶୀର୍ବାଦ ଦେଇଥିଲେ, ଯେ ଜଳ ବା ପାଣି ଯେଉଁଥିରେ ଭର୍ତ୍ତି କରିବେ ସେ ପଦାର୍ଥର ପରିମାଣ ଅଧିକା ହୋଇଯିବ। ଏବଂ ନାରୀମାନେ ମଧ୍ୟ ଏକ ଚତୁର୍ଥାଂଶ ଇନ୍ଦ୍ରର ବ୍ରହ୍ମହତ୍ୟା ପାପ ବହନ କରିଛନ୍ତି। ନାରୀମାନେ ଯେଉଁ ରଜଶଳା ହେଉଛନ୍ତି ସେ ହେଉଛି ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପର ଦୋଷ ନାରୀମାନେ ହିଁ ମୁଦେଇଛନ୍ତି। ତେଣୁ ଏଇ ଯେଉଁ ନାରୀମାନେ ରଜଶଳା ହେଉଛନ୍ତି ସେଥିପାଇଁ ସେ ଅପବିତ୍ର ହୋଇଯାଆନ୍ତି, ସିଏ ଆଉ ଭଗବାନଙ୍କର କୌଣସି ପବିତ୍ର କାମ କରିପାରନ୍ତି ନାହିଁ, କାହିଁକି ଇନ୍ଦ୍ରଙ୍କର ଏ ବ୍ରହ୍ମହତ୍ୟା ପାପ ନାରୀମାନଙ୍କୁ ଦିଆଯାଇଛି। ଏବଂ ନାରୀମାନଙ୍କୁ ଆଶୀର୍ବାଦ କ'ଣ ଦିଆଯାଇଛି, ମାନେ ଇନ୍ଦ୍ର ଆଶୀର୍ବାଦ କ'ଣ ଦେଇଛି, ଯେ ନାରୀମାନେ ତାଙ୍କର କାମନା ସେ ମାନେ ପ୍ରତି ମୁହୂର୍ତ୍ତରେ ଉପଭୋଗ କରିପାରିବେ। ଯେପରି ପଶୁମାନଙ୍କର ଗୋଟିଏ ଗୋଟେ ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ଅଛି, ଏହି ଟାଇମ୍ରେ ହିଁ ସିଏ ତାଙ୍କର ଇନ୍ଦ୍ରିୟ ଉପଭୋଗ କରିପାରିବେ, କିନ୍ତୁ ନାରୀମାନେ ସବୁ ସମୟରେ ଇନ୍ଦ୍ରିୟ ଉପଭୋଗ କରିପାରିବେ, କେବଳ ରଜଶଳା ଦିନକୁ ଛାଡ଼ିକି। ଏ ହେଉଛି ଇନ୍ଦ୍ରର ଯେଉଁ ମହାପାପକୁ ସେ ମୁଣ୍ଡେଇଛନ୍ତି, ସେଥିପାଇଁ ସେମାନେ ଅଛୁଚ ହୁଅନ୍ତି ମାସରେ, ଯେଉଁ ମାସିକ ଋତୁସ୍ରାବ ହୁଏ। ତେଣୁ ଏହିପରି ଭାବେ ଇନ୍ଦ୍ରର ଯେଉଁ ମହାପାପ ସେ ଚାରିଜଣଙ୍କୁ ପ୍ରଦାନ କଲେ, କାହାକୁ, ନାରୀକୁ, ଭୂମିକୁ, ଜଳକୁ, ବୃକ୍ଷକୁ, ଏବଂ ତା ବଦଳରେ ସେମାନେ ଇନ୍ଦ୍ରଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଲେ। ଏହିପରି ଭାବେ ଇନ୍ଦ୍ର ତାଙ୍କର ଏଇ ବ୍ରହ୍ମହତ୍ୟା ପାପ କାହାକୁ, ଏଇ ଯେଉଁ ବିଶ୍ୱରୂପକୁ ଯେଉଁ ବ୍ରାହ୍ମଣକୁ ଯେଉଁ ହତ୍ୟା କରିଥିଲେ, ସେ ହତ୍ୟାର ପାପକୁ ସେ କାରଣ କଲେ। ଏବଂ ଏହାଦ୍ୱାରା ମାନେ ଦେବତାମାନେ ମଧ୍ୟ ଏ ଯେଉଁ ତୁଷ୍ଟା ଯିଏ ବିଶ୍ୱରୂପକର ପିତା ଥିଲେ, ସିଏ ବିଶ୍ୱରୂପକର ଯେଉଁ ମୃତ୍ୟୁରେ ବହୁତ ଦୁଃଖିତ ହେଲେ, ଏବଂ ସିଏ ଗୋଟେ ଯଜ୍ଞ କଲେ। ଏ ଯଜ୍ଞରେ ଆହୁତି ପ୍ରଦାନ କଲେ ଯେ ଇନ୍ଦ୍ରଙ୍କର ଶତ୍ରୁ ଉତ୍ପନ୍ନ ହୁଅନ୍ତୁ, ଇନ୍ଦ୍ରକକୁ ଯିଏ ମାରିପାରିବ ସିଏ ଉତ୍ପନ୍ନ ହେଉ, କିନ୍ତୁ ସେ ଯେଉଁ ମନ୍ତ୍ର ଉଚ୍ଚାରଣ କଲେ ସେ ମନ୍ତ୍ରଟା ଓଲଟା ହୋଇଗଲା, ମାନେ ଆମ ମନ୍ତ୍ର ଯେଉଁ ଉଚ୍ଚାରଣ କରୁଛେ ସେ ମନ୍ତ୍ର ଯଦି ଟିକିଏ ଓଲଟା ହୋଇଗଲା ତାହେଲେ ତା ଫଳ ମଧ୍ୟ ଓଲଟା ହୋଇଗଲା। ସେ ଉଚ୍ଚାରଣ କରିଥିଲେ କ'ଣ, ଇନ୍ଦ୍ରଙ୍କର ଇନ୍ଦ୍ରକୁ ଯିଏ ବଦ୍ଧ କରିପାରିବେ ବା ଇନ୍ଦ୍ରଙ୍କର ଶତ୍ରୁକୁ ଉତ୍ପନ୍ନ ହେଉ, କିନ୍ତୁ ଉତ୍ପନ୍ନ ହେଲେ କେ ଇନ୍ଦ୍ର ଯାହାକୁ ବଦ୍ଧ କରିପାରିବେ ବା ଇନ୍ଦ୍ର ଯାହାର ଶତ୍ରୁ ସେ ଉତ୍ପନ୍ନ ହେଉ। ତେଣୁ ଏଇ ବୃତ୍ତାସୁର, ଏ ଯେଉଁ ଚିତ୍ରକେତୁ ମହାରାଜ ବୃତ୍ତାସୁର ହେଇ ସେ ଯଜ୍ଞରୁ ଉତ୍ପନ୍ନ ହେଲେ, ତେଣୁ ତାପରେ ସିଏ ଯେତେବେଳେ ଉତ୍ପନ୍ନ ହେଲେ ତାଙ୍କର ଭୟଙ୍କର ଏତେ ରୂପ ଥିଲା ଓ ଦେବତାମାନେ ଭୟଭୀତ ହୋଇଗଲେ। ତାଙ୍କର ଶରୀର ଥିଲା ଏକ ପର୍ବତ ସଦୃଶ, ଏବଂ ତା'ର ହାତ ଗୋଡ଼ ଥିଲା ଏକ ବୃକ୍ଷ ସଦୃଶ, ଏବଂ ମାନେ ତାଙ୍କର ପାଟି ଥିଲା ଏକ ଗୁମ୍ଫା ସଦୃଶ। ଏହିପରି ଏକ ଭୟଙ୍କର ଜୀବକୁ ଦେଖିକି ଦେବତାମାନେ ଛାଡ଼ି ଛୁଡ଼ିକି ସବୁ ସ୍ୱର୍ଗରାଜ୍ୟ ପଳାଇଲେ, ଯାଇକି ଆତ୍ମଗୋପନ କଲେ। ଏବଂ ଯେତେବେଳେ ବିପଦ ପଡ଼େ ଦେବତାମାନେ କାହା ପାଖକୁ ଯାଆନ୍ତି, ଭଗବାନ ପାଖକୁ ଯାଆନ୍ତି। ଆମର ବିପଦ ପଡ଼ିଲେ ଆମେ ଭଗବାନ ପାଖକୁ ଯିବାନି, ଆମର ଆର୍ଥିକ ଅଭାବ ପଡ଼ିଲା ଆମେ କାହା ବଡ଼ ଲୋକକୁ ପାଖକୁ ଯାଉଛେ କି ଦେବତାମାନଙ୍କର ଶରଣ ନେଉଛେ, କିନ୍ତୁ ଦେବତାମାନେ ନିଜେ ହିଁ ବିପଦ ପଡ଼ିଲେ ସେ ଭଗବାନଙ୍କ ଶରଣ ଯାଉଛନ୍ତି। ଭଗବାନ କିଏ, ବିଷ୍ଣୁ ବା କୃଷ୍ଣଙ୍କର ଶରଣ ଯାଉଛନ୍ତି। ତେଣୁ ସେମାନେ ବିଷ୍ଣୁଙ୍କୁ ଯାଇକି ପାଖକୁ ଯାଇକି ତାଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଆପଣ ହେଉଛନ୍ତି ଏ ସୃଷ୍ଟିର ପାଳନକର୍ତ୍ତା, ଏ ସୃଷ୍ଟିରେ ବର୍ତ୍ତମାନ ଦେବ ବସୁରମାନେ ବିଜୟ ଲାଭ କରୁଛନ୍ତି, ତେଣୁ ଆମକୁ ରକ୍ଷା କରନ୍ତୁ। ତେଣୁ ଭଗବାନ ତାଙ୍କର ଏଇ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ କଲେ ଯେ ତୁମେମାନେ ଦଧିଚି ମୁନିଙ୍କର ଶରୀରକୁ, ଦଧିଚି ମୁନିକୁ କୁହ ସେ ତାଙ୍କ ଶରୀରକୁ ପ୍ରଦାନ କରିବେ, ତାଦ୍ୱାରା ତାଙ୍କର ଯେଉଁ ହାଡ଼ରେ ବଜ୍ର ତିଆରି କରିବ ସେ ବ୍ରଜ ଦ୍ୱାରା ଏଇ ବୃତ୍ତାସୁରକୁ ବଧ କରିପାରିବ। ତ ଦେବତାମାନେ ସବୁ ଦଧିଚି ମୁନିକୁ ଆଶ୍ରମକୁ ଯାଇଛନ୍ତି, ଏ ଯେଉଁ ଦଧିଚି ମୁନିଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ମାନେ ଭିକ୍ଷା ମାଗିଛନ୍ତି, କ'ଣ, ଆପଣଙ୍କର ଶରୀର ମୋତେ ପ୍ରଦାନ କରନ୍ତୁ, ମୁଁ ଆପଣଙ୍କୁ ଯାଇକି ଆପଣଙ୍କୁ କହିବି ଆପଣଙ୍କ ଶରୀର ମୋତେ ପ୍ରଦାନ କରନ୍ତୁ, ଆପଣ ପ୍ରଦାନ କରିଦେବେ।
କରିପାରିବେନି କାହିଁକି ଆମର ଶରୀର ପ୍ରତି ସେମାନଙ୍କର ଆସକ୍ତି ଅଛି ଦଧିଚି ମୁନି ପ୍ରଥମେ ମନା କଲେ କହିଲେ ନା ଏ ଶରୀର ହେଉଛି ମୋର ଏ ଶରୀର କାହିଁ ପାଇଛି ମୁଁ ନିଜକୁ ଉପଭୋଗ କରିବା ପାଇଁ ବା ନିଜକୁ ଏଇ ମାଧ୍ୟମରେ ଏ ଶରୀର ମାଧ୍ୟମରେ ମୋର ସିଦ୍ଧି ଲାଭ କରିବା ପାଇଁ ତେଣୁ ମୁଁ ଆପଣଙ୍କୁ ଶରୀର ଦାନ କରିଦେଲେ ମୁଁ କିପରି ଏହାର ପ୍ରାପ୍ତ ହୋଇପାରିବି କିନ୍ତୁ ଦଧିଚି ମୁନିଙ୍କ ମାନେ ଜ୍ଞାନ ଥିଲା ଯେ ପ୍ରକୃତରେ ଶରୀରଟା ହେଉଛି ଆମ ଆତ୍ମାର ହେଉଛି ଏକ ଶରୀର ମାନେ ଡ୍ରେସ୍ ସଦୃଶ ଆମେ ଯଦି ଡ୍ରେସ୍ ପିନ୍ଧେ କିଛି ଦିନ ପରେ ଏ ଆତ୍ମା ଏଇ ବୃଦ୍ଧା ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ପ୍ରାପ୍ତ ହେଉଛି ସେହିପରି ଦଧିଚି ମୁନି କହିଲେ ଯେ ଏଇ ଶରୀରଟା ହେଉଛି ଅନିତ୍ୟ ଏ ଶରୀରଟାକୁ ମୁଁ ଯଦି ଦେବତାଙ୍କର ଉପକାରରେ ପ୍ରଦାନ କରିଦେବି ତାହେଲେ କିଛି ଅସୁବିଧା ନାହିଁ ଏ ଶରୀରଟା ଆଉ କିଛି ଦିନ ପରେ ମୃତ୍ୟୁ ହୋଇଯିବ ମୃତ୍ୟୁ ହୋଇଗଲେ ସୃଗାଳ କାଉ ଖାଇବେ କି କୃମି ଖାଇବେ କି ନିଆଁ ଅଗ୍ନିରେ ପୋଡ଼ା ହୋଇଯିବ ଏ ଶରୀରଟା ଯାହା ହେଲେ କିଛି କ୍ଷତି ହେବ ନା ଶରୀରଟାକୁ ସବୁଦିନ ରହିବ କିନ୍ତୁ ଶରୀରଟା ମରିବା ପୂର୍ବରୁ ଯଦି କୌଣସି ଉପକାରରେ ଲାଗିଯିବ ଦେବତାମାନଙ୍କର ଉପକାରରେ ଲାଗିଯିବ ତାହେଲେ ଏ ଶରୀରର ସାର୍ଥକତା ହୋଇଗଲା ତେଣୁ ଦଧିଚି ମୁନି ରାଜି ହୋଇଗଲେ ଦେବତାମାନଙ୍କର ପ୍ରାର୍ଥନାରେ ଯେ ମୁଁ ତୁମକୁ ଏ ଶରୀର ପ୍ରଦାନ କରିବି ତାପରେ ଇନ୍ଦ୍ର ଏ ଶରୀରର ହାଡ଼ରେ ବିଶ୍ୱକର୍ମାକୁ ଡାକିଲେ ବିଶ୍ୱକର୍ମା ସେ ହାଡ଼ରେ ଏକ ବଜ୍ର ତିଆରି କଲେ ଆପଣ ଦେଖୁଛନ୍ତି ଯେଉଁ ଇନ୍ଦ୍ର ବଜ୍ର ମାରୁନାହାନ୍ତି ସେ ବ୍ରଜ ହେଉଛି ଦଧିଚି ମୁନିଙ୍କର ହାଡ଼ରେ ତିଆରି ହୋଇଛି ତାପରେ ଦଧିଚି ମୁନିଙ୍କର ହାଡ଼ରେ ଯେଉଁ ବ୍ରଜ ତିଆରି କରି ଇନ୍ଦ୍ର ଏଇ ବୃତାସୁରକୁ ଆହ୍ୱାନ କଲେ ଯୁଦ୍ଧ କରିବା ପାଇଁ ତେଣୁ ବୃତାସୁର ଥିଲେ ଭଗବାନଙ୍କର ଭକ୍ତ ସିଏ ଇନ୍ଦ୍ରଙ୍କର ଏ ଯେଉଁ ଆହ୍ୱାନରେ ସେ ତାର କର୍ତ୍ତବ୍ୟ କରିବାକୁ ଚାହିଁଲେ ତେଣୁ ବିଶେଷ କରି ଏ ଯେଉଁ ବୃତାସୁର ହେଉଛି ଯେଉଁ ଅସୁର ଦ୍ୱନି ପ୍ରାପ୍ତ ହୋଇଛି ସେ ଇନ୍ଦ୍ରଙ୍କ ଦ୍ୱାରା ବଦ୍ଧ ହେଲେ ହିଁ ସେ ତା'ର ପୁଣି ଭକ୍ତ ଶରୀରକୁ ପ୍ରାପ୍ତ ହେବ ସେ ଯେଉଁ ଅଭିଶାପ ପାଇଛି ସେ ଅଭିଶାପରୁ ମୁକ୍ତ ହେବ ତେଣୁ ସେ ଚାହୁଁଥିଲେ ଇନ୍ଦ୍ରଙ୍କ ଦ୍ୱାରା ବଦ୍ଧ ହେବା ପାଇଁ ତେଣୁ ଇନ୍ଦ୍ର ଆଉ ବୃତାସୁର ଯେ ଯୁଦ୍ଧ ଲାଗିଛି ଇନ୍ଦ୍ରର ବ୍ରଜରେ ବୃତାସୁର ଯେତେ ସୈନ୍ୟ ସବୁ ଦୌଡ଼ିକି ପଳାଇଲେ କିନ୍ତୁ ବୃତାସୁର ତାଙ୍କ ସୈନ୍ୟମାନଙ୍କୁ କହୁଛନ୍ତି ତୁମେ ଯଦି ଦୁଇ ପ୍ରକାର ମୃତ୍ୟୁ ହୁଏ ତାହେଲେ ତୁମର ଜୀବନ ଧନ୍ୟ ହୋଇଗଲା ଗୋଟା ହେଉଛି ଯୋଗଭ୍ୟାସ ଦ୍ୱାରା ବା ସାଧନା ଦ୍ୱାରା ଯଦି ସାଧନା କରୁ କରୁ ଯଦି ମୃତ୍ୟୁ ହୋଇଗଲା ତାହେଲେ ତୁମର ଏଇ ମୃତ୍ୟୁଟା ହେଉଛି ସବୁଠାରୁ ଶ୍ରେଷ୍ଠ ମୃତ୍ୟୁ ଆପଣ ଯେଉଁ ସାଧନା କରୁଛନ୍ତି ହରେକୃଷ୍ଣ ମହାମନ୍ତ୍ର କରୁଛନ୍ତି ଆପଣଙ୍କର ମୃତ୍ୟୁ ହୋଇଗଲା ଆପଣ ଆଉ ଏ ଜଗତରେ ଜନ୍ମ ହେବେନି ଆପଣ ଭଗବାନ ଠାକୁ ଯିବେ ଭଗବାନ କହୁଛନ୍ତି ଅନ୍ତକାଳେ ଚମାମେ ଏବଂ ସରମ ମୁକ୍ତା କଳେ ବଡ଼ ଜ ପ୍ରୟାସୀ ସମତ ଭାବମ ଜାସ୍ତି ନାସ୍ତ୍ରୀ ସଂଶୟ ତୁ କହୁଛି ଅନ୍ତ ସମୟରେ ଯିଏ ମୋର ନାମ ଧରିକି ମୃତ୍ୟୁବରଣ କଲା ସିଏ ଆଉ ଏ ଜଗତକୁ ଆସେନି ସିଏ କେଉଁଠି ମୋର ଧାମକୁ ଯାଏ ଏଥିରେ ସନ୍ଦେହ କରିବାର କିଛି ଅବକାଶ ନାହିଁ ତେଣୁ ଆମକୁ ଏ ଭଗବାନଙ୍କର ଅନ୍ତ ସମୟରେ ଭଗବାନଙ୍କର ନାମ କରିବାର ଅଛି କହିଛି ଆମେ ଯଦି ଅନ୍ତ ସମୟରେ ଭଗବାନଙ୍କ ନାମ ଧରିଲେ ତାହେଲେ ଆମ ମନୁଷ୍ୟ ଜୀବନ ସାର୍ଥକ ହୋଇଗଲା ଜନ୍ମ ଲାଭମ୍ ପରମ ପୁଂସା ଅନ୍ତେ ନାରାୟଣ ସ୍ମୃତି ଏ ଜନ୍ମର ପ୍ରକୃତ ଲାଭ କେତେ ହୁଏ ଯେତେବେଳେ ଅନ୍ତ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା ତେଣୁ ଆପଣ କହିବେ ଠିକ୍ ଅଛି ସବୁଆଡ଼େ ଆମେ ଉପଭୋଗ କରିବା ମୃତ୍ୟୁ ସମୟରେ ସେ ଭଗବାନଙ୍କର ନାମ ନେଇଯିବା ଆଉ ପ୍ରକୃତରେ ମୃତ୍ୟୁ ସମୟରେ ସେପରି ଆମେ ନାମ ନେଇପାରିବାନି କାହିଁକି ଯେବେ ଆଗରୁ ଅଭ୍ୟାସ ନ କରିଛେ ତେଣୁ ଆମକୁ ଏ ଅଭ୍ୟାସ କରିବାକୁ ପଡ଼ିବ ଅଭ୍ୟାସ କଲେ ହିଁ ଭଗବାନଙ୍କର ନାମକୁ ଆମେ ନେଇପାରିବା ତେଣୁ ଆଜିର ଏଇ ଶ୍ଳୋକରେ ବୃତାସୁର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କ'ଣ ଯେ ହେ ଭଗବାନ ମୁଁ ଚାହୁଁଛି ଏ ଇନ୍ଦ୍ରଙ୍କ ହାତରେ ବଦ୍ଧ ହୋଇ ପୁନର୍ବାର ଆପଣଙ୍କର ସେବକର ସେବକର ସେବକ ହେବା ପାଇଁ ଆପଣଙ୍କର ସେବକର ସେବା କଲେ ହିଁ ମୁଁ ଆପଣଙ୍କୁ ପ୍ରାପ୍ତ ହୋଇପାରିବି ଏବଂ ପୁନର୍ବାର ମୁଁ ଚାହୁଁଛି କ'ଣ ଆପଣଙ୍କର ଗୁଣଗାନ କରିବି ଏବଂ ପୁନର୍ବାନ ଆପଣଙ୍କର ଏହି ଶରୀର ଦ୍ୱାରା ସେବା କରିବି ମୋତେ ଏହି ସୁଯୋଗ ଆଉ ଥରେ ପ୍ରଦାନ କରନ୍ତୁ ତେଣୁ ଆଗରୁ ଯେଉଁ ସୁଯୋଗ ମୁଁ ପାଇଥିଲି ଆପଣଙ୍କର ସେବା କରିବା ପାଇଁ ଆପଣଙ୍କର ଗୁଣଗାନ କରିବା ପାଇଁ ସେ ସୁଯୋଗରୁ ମୁଁ ପତିତ ହୋଇଯାଇଛି ବର୍ତ୍ତମାନ ପୁନର୍ବାର ମୋତେ ସୁଯୋଗ ଦିଅନ୍ତୁ ତେଣୁ ଇନ୍ଦ୍ର ଯେତେ ଜାଣିଲେ ଯେ ବୃତାସୁର ହେଉଛି ଭଗବାନଙ୍କର ମହାନ ଭକ୍ତ ସିଏ ଆଉ ମାରିବାକୁ ଚେଷ୍ଟା କଲେନି ତେଣୁ ତାପରେ ବୃତାସୁର ଦେଖିଲେ ଯେ ଇନ୍ଦ୍ର ମୋତେ ମାରିବାକୁ ଚାହୁଁନାହାନ୍ତି ତାପରେ ବୃତାସୁର ତାକୁ କ୍ରୋଧିତ କରିଛନ୍ତି ଇନ୍ଦ୍ରକୁ ଯେ ତୁମେ ହେଉଛ କା ପୁରୁଷ ଗୋଟେ ଯୋଦ୍ଧାର ପ୍ରକୃତ ନିୟମ କ'ଣ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବ ସେ କେବେ ପଛଘୁଞ୍ଚା ଦେବନି
ତେଣୁ ତୁମର ନିୟମ ହେଉଛି ତୁମେ ଯୁଦ୍ଧ କରିବ। ସେ ଯେ ତା ଆଗରେ ତାର ଭାଇ ବନ୍ଧୁ କୁଟୁମ୍ବ ଥାଆନ୍ତୁ କି ଭକ୍ତ ଥାଉ ତା କିଛି ଦୋଷ ନାହିଁ। ସେ ଯୁଦ୍ଧ ବର୍ତ୍ତମାନ ଯୋଦ୍ଧା ଯୋଦ୍ଧା ହେଉଛି ତା କର୍ମ ହେଉଛି ଯୁଦ୍ଧ କରିବା। ତେଣୁ ତୁମେ ଯୁଦ୍ଧ କର। ଏହାପରେ ବୃତାସୁରର ଯେଉଁ ଇନ୍ଦ୍ର ଯେଉଁ ବ୍ରଜ ଧରିଥିଲେ ତାର ବୃତାସୁରର ଯେଉଁ ପହାରରେ ତାର ହାତରୁ ଖସି ପଡ଼ିଲା। ତାର ବୃତାସୁର ତାକୁ ସେହି ଅସ୍ତ୍ରକୁ ଆଣିକି ଇନ୍ଦ୍ରକୁ ପୁଣି ପ୍ରଦାନ କରୁଛନ୍ତି, ତୁମେ ଇନ୍ଦ୍ର ଏଇ ବସ୍ତ୍ର ଧର ମୋ ସାଙ୍ଗେ ଯୁଦ୍ଧ କର। ତାପରେ ଇନ୍ଦ୍ର ମାନେ ତାଙ୍କର ଇଚ୍ଛା ହେଉନି ଯେ ଏକୁ ବୃତାସୁରକୁ ବଧ କରିବା ପାଇଁ, କିନ୍ତୁ ବାଧ୍ୟବଶତଃ ବ୍ରଜର ଦ୍ୱାରା ଏ ବୃତାସୁରକୁ ତାର ମୁଣ୍ଡ ଛେଦନ କରିଛନ୍ତି ଏବଂ ସିଏ ଭଗବାନଙ୍କୁ ଡାକି ଡାକି ତାର ଶରୀର ତ୍ୟାଗ କରିଛି। କିନ୍ତୁ ଏହିସବୁ ବୃତାସୁରର କାହାଣୀ ଯେବେ ଆମେ ଶୁଣିବା, ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଏ ବୃତାସୁରର କାହାଣୀ ଶୁଣିବା ଦ୍ୱାରା ଆମର ଯେଉଁ ଭୟ ଅଛି, ଯେଉଁ ଶତ୍ରୁର ଭୟ ଅଛି ତା ନାଶ ହୋଇଯାଏ। ଆମର ଯେଉଁ ମାନେ ଶରୀର ଜ୍ଞାନ ଅଛି ତାହା ଦୂର ହୋଇଯାଏ। ଆମେ ଯେଉଁ ଇନ୍ଦ୍ର ସଂଯମ କରିପାରୁନେ, ଭକ୍ତିରେ ଇନ୍ଦ୍ର ସଂଯମ କରିପାରୁନେ, ତା ମଧ୍ୟରେ ଆମର ଇନ୍ଦ୍ର ସଂଯମ ହୋଇଯାଏ ଏବଂ ଆମର ସବୁ ପ୍ରକାର ବୀଜ ଲାଭ କରୁ। ତେଣୁ ବୃତାସୁର କାହାଣୀ କୁହାଯାଇଛି, ସବୁବେଳେ ଆମେ ସାଧୁମାନଙ୍କ ମୁଖରୁ ଶୁଣିବା ଦରକାର, ପଢ଼ିବା ଦରକାର। ଏହା ପଢ଼ିବା ଦ୍ୱାରା ଆମର ସଂସାରର ଯେଉଁ ଭୟ ଅଛି ତା ଦୂର ହୋଇପାରିବ। ତେଣୁ ଆଜିର ଏହି ବୃତାସୁର କାହାଣୀକୁ ଆମେ ଏଠି ସମାପ୍ତ କରିବା। ହରେ କୃଷ୍ଣ। କାହାର କ'ଣ ପ୍ରଶ୍ନ ଅଛି ଯଦି ପଚାରିପାରିବେ? ଗୋଟା ହେଉଛି ଯୁଦ୍ଧ କ୍ଷେତ୍ରରେ ସମ୍ମୁଖ ଯୁଦ୍ଧରେ ଯଦି ଆମେ ମୃତ୍ୟୁବରଣ କରୁଛେ ତାହେଲେ ଆମର ପ୍ରକୃତରେ ଆତ୍ମାର ସଦ୍ଗତି ହୁଏ। ଯୁଦ୍ଧ କ୍ଷେତ୍ରରେ ସମ୍ମୁଖ ଯୁଦ୍ଧରେ ଯିଏ ମୃତ୍ୟୁବରଣ କରିଗଲା ସିଏ ସ୍ୱର୍ଗରାଜ୍ୟ ପ୍ରାପ୍ତ ହୋଇଯାଏ। ଆମେ ଏଠି ବହୁତ ପୁଣ୍ୟ କଲାପରେ ସ୍ୱର୍ଗରାଜ୍ୟ ପ୍ରାପ୍ତ ହେବୁ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଯିଏ ପରାସ୍ତ ହୋଇ ମୃତ୍ୟୁବରଣ କରିଗଲା ସେ ସ୍ୱର୍ଗରାଜ୍ୟ ପ୍ରାପ୍ତ ହୋଇଯିବ। ତେଣୁ ସିଏ ହେଉଛି ଗୋଟେ ସାର୍ଥକ ମୃତ୍ୟୁ। ଏବଂ ଯୋଗ ସାଧନ କରିବା ସମୟରେ ଯଦି ମୃତ୍ୟୁବରଣ ହେଲା ତାହେଲେ ସେ ଭଗବାନଙ୍କ ଧାମ ପ୍ରାପ୍ତ ହୋଇଯିବ। ତେଣୁ ସିଏ ହେଉଛି ଏକ ସାର୍ଥକ ମୃତ୍ୟୁ। ଏହା ବୃତାସୁର କହୁଛି ଇନ୍ଦ୍ରକୁ। ଶୁଭୁନି କଣ୍ଡା, ବୃହସ୍ପତି ଯେଉଁ ଅପରାଧ କରିଥିଲେ, ପ୍ରକୃତରେ ଇନ୍ଦ୍ର ଯେତେବେଳେ ଭଗବାନଙ୍କୁ ପ୍ରସନ୍ନ କଲେ, ତେଣୁ କହିଛି ଯସ୍ମିନ୍ ତୁଷ୍ଟେ ଜଗତ୍ ତୁଷ୍ଟ, ଆମେ ଯଦି ଭଗବାନଙ୍କୁ ପ୍ରସନ୍ନ କରିଦେବା ତାହେଲେ ଗୁରୁ ଆପେ ଆପେ ପ୍ରସନ୍ନ ହୋଇଯିବେ। ତେଣୁ ସେଥିରେ ଇନ୍ଦ୍ର ଭଗବାନଙ୍କ ଶରଣରେ ଆସିଲେ, ଭଗବାନଙ୍କୁ ସନ୍ତୁଷ୍ଟ କଲେ, ଭଗବାନ ନିଜେ ଆସିକି ଉଭା ହେଲେ, ସେଥିରେ ତାଙ୍କର ଗୁରୁ ମଧ୍ୟ ପ୍ରସନ୍ନ ହୋଇଗଲେ। ତେଣୁ ଆମେ ଯଦି ଭଗବାନଙ୍କୁ ଭକ୍ତ ହୋଇଯିବା ତାହେଲେ ଆମ ଉପରେ ସାରା ଜଗତ ସନ୍ତୁଷ୍ଟ ହୋଇଯିବେ। ଭଗବାନ ଭକ୍ତ ସମସ୍ତଙ୍କର ପ୍ରିୟ ହୋଇଛି, କାହିଁକି ଭଗବାନ ହେଉଛନ୍ତି ମୂଳ। ଯଦି ମୂଳରେ ପାଣି ଦେଇଦେବା ତାହେଲେ ଶାଖା ପୋଷାକା ସମସ୍ତେ ସନ୍ତୁଷ୍ଟ। ଆମେ ଯଦି ଗଛର ମୂଳେ ପାଣି ଦେଉଛେ ଶାଖା ପାଖ ଅଟୋମେଟିକ୍ ପଲ୍ଲବିତ ହେଉଛି। ଯଦି ଉଦରକୁ ଖାଦ୍ୟ ଦେଉଛେ ତାହେଲେ ପ୍ରତ୍ୟେକ ଅଙ୍ଗ ଶକ୍ତିଶାଳୀ ହେଉଛି। ଏହିପରି ଭଗବାନ କୃଷ୍ଣଙ୍କୁ ଯଦି ଆମେ ପୂଜା କରିବା, ସନ୍ତୁଷ୍ଟ କରିବା, ତାହେଲେ ସବୁ ଦେବାଦେବୀ ସନ୍ତୁଷ୍ଟି। ଆମେ ଗୋଟିଏ ଗୋଟିଏ ଦେବାଦେବୀକି ଗୋଟିଏ ଗୋଟିଏ ସନ୍ତୁଷ୍ଟି କରିବା ମାନେ ଏତେ ସକ୍ଷମ ହେବାନି, ମାନେ 33 କୋଟି ଦେବତା ଅଛନ୍ତି। ତେଣୁ ଆମେ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିବା ତାହେଲେ ସବୁ ସନ୍ତୁଷ୍ଟ ହୋଇଯିବେ ଆମ ଉପରେ। ଯସ୍ମିନ୍ ତୁଷ୍ଟେ ଜଗତ୍ ତୁଷ୍ଟ, ତେଣୁ ସେଥିରେ ଭଗବାନ ସନ୍ତୁଷ୍ଟ ହୋଇଗଲେ ଅଟୋମେଟିକ୍ ବୃହସ୍ପତି ମଧ୍ୟ ସନ୍ତୁଷ୍ଟ ହୋଇଗଲେ। ହରେ କୃଷ୍ଣ। ଜୟଗନ୍ଥରା ଶ୍ରୀମଦ୍ ଭାଗବତ କି ଜୟ ପ୍ରଭୁପାଦ କି ନିତାଇ ଗୌର ପ୍ରେମାନନ୍ଦେ ଜୟ ପ୍ରଭୁପାଦ କି। ଏହାପରେ ଆମେ ଜପ ସେକ୍ସନ୍ ଅଛି, ହରେ କୃଷ୍ଣ। ତ ଆପଣ ସମସ୍ତେ ପରମହଂସପ୍ରଭୁଙ୍କ ଠାରୁ କଥା ଶ୍ରବଣ କଲେ ହରିକଥା, ତ ଆମେ ଯେଉଁ ହରିକଥା ଶ୍ରବଣ କଲେ ତେବେ ହରିକଥା ପରେ ବର୍ତ୍ତମାନ ଆମେ ହରିନାମ ଜପ କରିବା। ତେବେ ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ମାଳା ପହଞ୍ଚି ଯାଇଥିବ, ପହଞ୍ଚିଯାଇଛି ତ? ଯେଉଁମାନେ ସମସ୍ତେ ପ୍ରଥମଥର କିଏ ଆସୁଛନ୍ତି, ଆଚ୍ଛା ପ୍ରଥମଥର ଆଜି କିଏ ଜପ କରୁଛନ୍ତି ହାତରେ କିଏ? ଆଚ୍ଛା ଠିକ୍ ଅଛି, ତେବେ ଆମେ ଆଜି ହରିନାମ ଜପ କରିବା। ତେବେ ହରିନାମ ଜପ କରିବା ପୂର୍ବରୁ ଆମେ ହରିନାମର କିଛି ମହାତ୍ମ୍ୟ ମଧ୍ୟ ଜାଣିନେବା। ତେବେ ଯେଉଁ ହରିନାମ ଅଛି
ଏହା କୌଣସି ସାଧାରଣ ବସ୍ତୁ ନୁହଁ। ଯେମିତିକି ଶ୍ରୀମଦ୍ ଭାଗବତମର ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ସାଙ୍କେତ୍ୟମ୍ ପରିହାସ୍ୟମ୍ ବା ସ୍ତୋଭମ୍ ହେଳନମ୍ ଏ ବାବା ବୈକୁଣ୍ଠ ନାମ ଗ୍ରହଣମ୍ ଅସେ ସାଗହରମ୍ ବିଧୁ। ଅର୍ଥାତ୍ କୁହାଯାଇଛି କି ସାଂକ୍ଷତ୍ୟରେ ହେଉ କିମ୍ବା ପରିହାସ୍ୟରେ ହେଉ, ଯେପରି ଭାବରେ ଯଦି ଜଣେ ହରେ କୃଷ୍ଣ ମହାମନ୍ତ୍ର କିମ୍ବା ଭଗବାନଙ୍କର ପବିତ୍ର ନାମକୁ ଥରେ ଉଚ୍ଚାରଣ କରିନିଏ ତେବେ ତା'ର ସମ୍ପୂର୍ଣ୍ଣ ପାପ ନଷ୍ଟ ହୋଇଯାଏ ଏବଂ ସେ ଭଗବାନଙ୍କ ଧାମକୁ ଯିବା ପାଇଁ ଯୋଗ୍ୟ ହୋଇଯାଏ। ତେବେ ଆପଣ ଦେଖିଥିବେ ସାଂକେତ୍ୟରେ ମାନେ ଯଦି କାହାଙ୍କର ପୁତ୍ରଙ୍କ ନାଁ କିମ୍ବା କାହାଙ୍କର ପରିଜନଙ୍କ ନାଁ କିମ୍ବା ସେ ଡାକୁଟାକୁ ଯଦି ଭଗବାନଙ୍କ ନାଁ ତାଙ୍କ ପାଟିରୁ ବାହାରିଯାଏ, ଯେମିତିକି ମାନେ କୃଷ୍ଣ ହେଉ ନାରାୟଣ ହେଉ, ତେବେ ଯଦି ସେ ଭଗବାନଙ୍କ ନାମ କହିଦିଅନ୍ତି ତେବେ ସେଥିରେ ମଧ୍ୟ ତାଙ୍କର କଲ୍ୟାଣ ହେବ। ଏବେ ଏବଂ ପରିହାସ୍ୟରେ ଆପଣ ଦେଖିବେ ଆମେ ଯେତେବେଳେ ତିଳକ ଲଗାଇକି କଣ୍ଠିମାଳା ପିନ୍ଧିକି ଧୋତି କୁର୍ତ୍ତା ପିନ୍ଧିକି ଶିଖା ରଖିକି ଆମେ ଯେତେବେଳେ ବାହାରକୁ ଯାଏ ତେବେ ଲୋକମାନେ ଆମକୁ କ'ଣ କୁହନ୍ତି, ହରେ କୃଷ୍ଣ ଆସିଗଲ, ତେବେ ସେଇଭଳି ଭାବରେ ଆମକୁ ପରିହାସ କରିବା ପାଇଁ କୁହନ୍ତି। କିନ୍ତୁ ତଥାପି ଯଦି ସେ ଭଗବାନଙ୍କର ପବିତ୍ର ନାମକୁ ଉଚ୍ଚାରଣ କରନ୍ତି ତେବେ ସେଥିରେ ମଧ୍ୟ ତାଙ୍କର ଲାଭ ଥାଏ। ଏବଂ ଏ ଯେଉଁ ହରିନାମ ଅଛି ଏହା ହେଉଛି ଏ କଳିଯୁଗର ଯୁଗଧର୍ମ। ଯେମିତିକି ଆମେ ବୃତାସୁରଙ୍କର ଯେଉଁ କଥା ଥିଲା ସେଥିରୁ ଆମେ ଶ୍ରବଣ କଲେ କ'ଣ ନା, ବୃତାସୁରଙ୍କୁ ନାରଦ ମୁନି ଓମ୍ ନମ ଭଗବତେ ବାସୁଦେବା ମନ୍ତ୍ର ଦେଇଥିଲେ, କିନ୍ତୁ ତାହା କଳିଯୁଗ ପାଇଁ ନୁହଁ, ତାହା କେଉଁଥିପାଇଁ ନା, ତାହା ସତ୍ୟଯୁଗ ପାଇଁ, ଯେମିତିକି ପରମହଂସ ପ୍ରଭୁ ବର୍ଣ୍ଣନା କଲେ। ତେବେ ଏଇ ଯେଉଁ କଳିଯୁଗ ଅଛି ଏଠି କେଉଁ ମନ୍ତ୍ର ନା, ହରେ କୃଷ୍ଣ ମହାମନ୍ତ୍ର। ଯେମିତିକି କଳିସନ୍ଦରଣ ଉପନିଷଦରେ କୁହାଯାଇଛି, ଇତି ଷୋଡ଼ଶକମ୍ ନାମ ନାମ କଲି କଲ୍ମ ସନାତନମ୍ ନା ତାହା ପରତର ଉପାୟ ସର୍ବ ବେଦେଷୁ ଦୃଶ୍ୟତେ। ଅର୍ଥାତ୍ କୁହାଯାଇଛି ଯେଉଁ ଷୋହଳଟିକିଆ ନାମ ଅଛି ଏହା ହିଁ କେବଳ ଏ ଯେଉଁ କଳିଯୁଗର କଲ୍ମଶ ଅଛି ଆମକୁ ଏଠାରୁ ଉଦ୍ଧାର କରିପାରିବ, ଏବଂ ଏହା ଛଡ଼ା ଅନ୍ୟ କୌଣସି ଗତି ନାହିଁ, କୌଣସି ଗତି ନାହିଁ। ଏବଂ ଏହା ସମସ୍ତ ବେଦ ଏବଂ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ବର୍ତ୍ତମାନ ଆମେ ଜପ କରିବା, ତେବେ ଯେଉଁମାନଙ୍କ ପାଖରେ ଜପମାଳା ଅଛି ସମସ୍ତେ ଜପମାଳାକୁ ଏଭଳି ଭାବରେ ଧରନ୍ତୁ, ଟେକିକି ଧରନ୍ତୁ, କେହି ତଳେ ଲଗାଇ ପାରିବେ, କେହି ତଳେ ଲଗାଇବେନି, ଆପଣ ଚାହିଁଲେ ଏଇଭଳି ଭାବରେ ମଧ୍ୟ ବୁଢ଼ା ଆଙ୍ଗୁଠିରେ ଏମିତି ଧରିପାରିବେ। ତେବେ ସମସ୍ତେ ଧରିଲେ, ତେବେ ଆପଣ ଦେଖିବେ ଏଇଭଳି ଭାବରେ ଗୋଟେ ଗୋଟି ଅଛି, ଏହାକୁ କ'ଣ କୁହାଯାଏ ନା, ରାଧା କୃଷ୍ଣ ଗୋଟି। ଏଇ ଯେଉଁ ଜପମାଳା ଅଛି ଏଇ ଜପମାଳାର ଟୋଟାଲ 109 ଗୋଟି ଅଛି। ଏଇ ଯେଉଁ ରାଧାକୃଷ୍ଣ ଗୋଟି ଅଛି ଏହା ହେଉଛି 109 ଗୋଟି। ତେବେ ଏଇ ଯେଉଁ ଗୋଟିକୁ ଆମେ ଅନ୍ୟ ଯେଉଁ 108 ଗୋଟି ଅଛି ତା ସାହାଯ୍ୟରେ ପରିକ୍ରମା କରିବା, ଏବଂ କେମିତି ପରିକ୍ରମା କରିବା ନା, ହରେ କୃଷ୍ଣ ମହାମନ୍ତ୍ର ସାହାଯ୍ୟରେ ପରିକ୍ରମା କରିବା। ତେବେ ଆପଣ ଏଇ ଯେଉଁ ଗୋଟି ଅଛି କେହି ଏଇ ଯେଉଁ ଇଣ୍ଡେକ୍ସ ଫିଙ୍ଗର ବିଶି ଆଙ୍ଗୁଠି କି ବିଶି ଆଙ୍ଗୁଠି ଲଗାଇବେ ନାହିଁ, ସମସ୍ତେ ଏଇ ଯେଉଁ 3 ଆଙ୍ଗୁଠି ଅଛି ଆ ଉପରେ ଏମିତି ଧରିବେ, ଏବଂ କାଉଣ୍ଟିଂ କରିବା ପାଇଁ ସମସ୍ତେ ବୁଢ଼ା ଆଙ୍ଗୁଠିର ୟୁଜ୍ କରିବେ। କିଏ ମାଳାକୁ ଏଭଳି ଭାବରେ ଠେଲିବେନି, ସମସ୍ତେ ନିଜ ଆଡ଼କୁ ଟାଣିବେ, ଏବଂ ଥରେ ହରେ କୃଷ୍ଣ ମହାମନ୍ତ୍ର କହିସାରିଲା ପରେ ଗୋଟେ ଗୋଟିକୁ ଥରେ ଟାଣିବେ। ତେବେ ଆମେ ସମସ୍ତେ ଏଇ ଯେଉଁ ରାଧାକୃଷ୍ଣ ଗୋଟି ଅଛି ଏହା ଉପରେ ଏକ ପଞ୍ଚତତ୍ଵ ପ୍ରଣାମ ମନ୍ତ୍ର କହିବା। ତେବେ ସମସ୍ତେ ମୋ ପଛରେ କହିବେ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଏବଂ ତାପରେ ଏଇଭଳି ଭାବରେ ତାର ଯେଉଁ ନେକ୍ସଟ ଗୋଟି ଅଛି ଏହା ଉପରକୁ ହାତ ରଖନ୍ତୁ, ଏବଂ ଆମେ ସମସ୍ତେ ଏକା ସହିତ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ
कृष्ण कृष्ण हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, कृष्ण कृष्ण हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे
हरे राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे कृष्ण कृष्ण हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे कृष्ण कृष्ण हरे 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 राम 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 हरे हरे कृष्ण कृष्ण हरे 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 राम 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 हरे हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे कृष्ण कृष्ण हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण कृष्ण
କୃଷ୍ଣ କୃଷ୍ଣ ହରି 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 ରାମ ହରି ରାମ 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 ହରି ହରି ହରେ କୃଷ୍ଣ ହରେ କୃଷ୍ଣ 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 ହରି ହରି ହରେ ରାମ ହରି ରାମ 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 ହରି ହରି ହରେ କୃଷ୍ଣ ତ ଆପଣ ସମସ୍ତେ ହରିନାମ ଜପ କଲେ ଆପଣ ସମସ୍ତଙ୍କୁ ଭଲ ଲାଗିଲା ହରି ବୋଲ ଦିଅନ୍ତୁ ସମସ୍ତେ ହରି ବୋଲ ତେବେ ଯେଉଁ ଭଗବାନଙ୍କ ନାମ ଏହା ଭଗବାନଙ୍କ ଠାରୁ ଅଭିନ୍ନ ଆପଣ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କଲେ ମାନେ ଆପଣ ଜାଣିବେ ଆପଣ ସ୍ୱୟଂ ଭଗବାନଙ୍କ ସହିତ ସଙ୍ଗ କଲେ ତେବେ ଆପଣ ଆମ ଷ୍ଟଲରୁ ମାଳା ନେଇକି ଯାଇପାରିବେ ତେବେ ବର୍ତ୍ତମାନ ଆପଣଙ୍କ ପାଖକୁ ଯେଉଁ ମାଳା ଯାଇଛି ଆପଣ ତାକୁ ଫେରାଇ ଦେଇପାରିବେ ହରେ କୃଷ୍ଣ।